नमस्कार महापंचायत एक स्वतंत्र अध्याय को स्वागत करुच्छे मुझे शांति भूषण आज महापंचायत प्रसंग रही वितरण झटका आम एवं आसी पहुँचु बालेश्वर से बालेश्वर से विशेषकर जो मैंने विद्युत कर्मचारी अच्छा से पीठ से छठे छाट पड़ी सरकार मिसी टाटा पावर यही कर्मचारी ठिका कर्मचारी और अस्थायी कर्मचारी पेट को नात मार अभोग ये केवल ये बालेश्वर से नुहे ब्रह्मपुर में शह शह कर्मचारी पखापाखि 80 दिन धरिकी धारणा बस पूर्व मतलब भुवनेश्वर से 160 दिन धरी धारणा बसते कर्मचारी माने आज महापंचायत से ही कर्मचारी माने अस्थायी कर्मचारी ठिका कर्मचारी से मानकर संघर नेता एवं आम सहित राजनीतिक दल लोक मैंने सामिल होती समस्ते आज निसाब करेंगे जे टाटा हाथ को वितरण गलापर दायित्व गलापर स्थित कौन सुधार आसी कहीं अस्थायी कर्मचारी और ठिका कर्मचारी पेट को नात मारू टाटा आज यही प्रसंग आज आम महापंचायत आम सहित तो जो मैंने अतिथि रही है मुझे प्रथम परिचय करदे मो अच्छा संजीव गिरी कांग्रेस जिला सभापति अच्छा पाखक गोविंद दास बस पूर्वतन विधायक बीजेपी पाखक बस गिरीजा शंकर दास जे नॉर्थ ओडिशा विद्युत ग्राहक संघर से आवाहक अच्छा पाखक अंतर्जामी महापात्र अच्छा जे ये मिलित मंचर सी अच्छा जनरल सेक्रेटरी आम सहित आज कथा देते जे एठाकार पूर्वतन विधायक रेमुणार सुदर्शन जेना सीए सामिल हाँ किंतु ये किसी समय पूर्व से आसबे ना मना करदे जेहेतु उत्तर देवाक पड़ो बोध हुए से आसिले ना आम एक भावुँ कितु अभोग हो सरकार मिसिकी टाटा पावर कर्मचारी अस्थायी कर्मचारी ठिका कर्मचारी एम पेट को नात मारी पीठ से छटेर छाट मारी आम कार्यक्रम को आरंभ करवा आम सहित केवल यही कर्मचारी मैंने रही उपभोक्ता मैंने रे विशेषकर आम जो कथा मूल कौलु जे टाटा हाथ को वितरण दायित्व जीवापर केते सुधुरी अघोषित विद्युत काट बंद हो कि विद्युत वितरण व्यवस्था केते सुधार आसी आसवा प्रथम आपत आग प्रथम आरंभ करूँ यही आपड़ देखुवे जून 1, 2020 आप्रिलु टाटा हाथ को धीरे धीरे सब संस्था जासुठ आरंभ करके आपंकर जिते नेस्को वेस्को साउथको सब बर्तमान टाटा हाथ में केते सुधार आसी बंटन व्यवस्था धन्यवाद अर्गस टीवी सांबादिक महोदय एवं ओडिशा ठिका कर्मचारी संघर प्रतिनिधिमंडल नेतृवृंद पूर्वतन विधायक महोदय मोर इलेक्ट्रिकल एसटी कॉन्ट्रैक्टर भाई माने मिलित कर्मचारी मंचर प्रत्येक सभ्य समस्त मु प्रणाम करुची बड़ दुर्भाग्यर कथा 1954 मसीह राज्य इलेक्ट्रिसिटी बोर्ड गठन है लक्ष्य थिला ग्रामांचल जाए विद्युतकरण करवा ए सरकार हजार हजार कोटी टंका लोन कर शेषे परिणाम है 2019-2020 ये रिलायंस वाली एक कंपनी की मल्टीमिलियनर कंपनी की डाकी ये कंपनी की देदे 10,000 कोटी टंका लॉस रे रिलायंस कंपनी ओडिशा छाड़ चलिए ना ये सरकार आदाय कर पारे ना से समय कि पुणी डाकी आनी टाटा को टाटा ओडिशा रो पानी पवन खनी माटी एवं नित्य व्यवहार जो जिनस एसेंशियल कमोडिटीज जता इलेक्ट्रिसिटी मेडिकल एवं विभिन्न संस्था को ओडिशा भूमि अपणवाई तत्पर हो उठी एथेर किसी प्रशासनिक अधिकारी एवं आमर किसी निर्वाचित प्रतिनिधि भी सामिल अच्छा विस्तृत भाव में कहे टे संक्षेप कहतु प्रथम आप आसली जे टाटा हाथ को वितरण व्यवस्था हाथ को वितरण व्यवस्था गलापर उपभोक्ता पावर कट अत्यधिक मात्र बढ़ी चलती दिन को 12-13 घंटा पावर रोना साधारण कस्टमर रोगी बार्धक्य जनित रोग एवं विभिन्न कंज्यूमर छोट पिला नानादि असुविधार सम्मुखीन होती घंटा घंटा धरी लाइन चल जा तार मेंटेनेंस ठीक भावे आपड़ संक्षेप में कहतु ये धारणा कहीं कौन आपंकर अभियोग सब आम प्रथम अभियोग हूँ टाटार नेवा पूर्व जो आम नेस्को थिला आमर नेस्को अप टू मार्च 31 पर्यंत थिला सेत बेलकू आम 750 लोक से माने काम करते अस्थायी कर्मचारी हिसाब से जो दीदीटा एव गले मैंने आपणकर सभ्यसाची पाढ़ी आपण प्रशांत माझी
ତାଙ୍କୁ ଆମେ ଆପ୍ରୋଚ୍ କଲୁ, ସାର୍ ଆପଣ ତ ଯାଉଛନ୍ତି, ଟାଟା ତ ନେଇଯିବ, ଏମାନଙ୍କୁ ସବୁ ରେଗୁଲାର କରିଦେଇ ଯାଆନ୍ତୁ, ସ୍ଥାୟୀ କରିଦିଅନ୍ତୁ, ସ୍ଥାୟୀ କରିଦିଅନ୍ତୁ, କାହିଁକିନା ଏମାନେ 10-12 ବର୍ଷ 20 ବର୍ଷ ହେଲା ଖଟିଲେଣି, ତାଙ୍କର ଆଉ କିଛି ଜୀବିକା ହିଁ ନାହିଁ, ସେମାନେ ଆଉ 10-8 ବର୍ଷ ଲେଖା ଚାକିରି କରିବେ, ଚାକିରି କଲା ପରେ ରିଟାୟାର ହେଇକି ଯାହା ଖୁସି ହେଲେ, ଯାହା ମୁଁ ଏତେ ବର୍ଷ ଚାକିରି କରିଥିଲି, ମୁଁ ଗଲାବେଳକୁ ମୁଁ ରେଗୁଲାର ହେଇକି କିଛି ପଇସା ପାଇଲି, ଏଇଥିପାଇଁ ଆମେ କହିଗଲାକୁ ଫାଇଲ୍ ପ୍ରୋସେସ୍ ହେଇକି ରହିଲା। ରହିଲା ପରେ ସେମାନେ ଆମକୁ କହିଲେ ଭୁତିଲା ଭାଇ ଯେ ଟାଟା ନେବା ଠିକ୍ ହେଇନି, ହୁଏତ ଅକ୍ଟୋବର ନଭେମ୍ବର ହେଇଯିବ, କିନ୍ତୁ ହଠାତ୍ ଦେଖିଲା ବେଳକୁ March 31 ଆସିକି ସାଇନ୍ ବୋର୍ଡ଼ ଚେଞ୍ଜ ହେଇଗଲା, ଟାଟା ପାୱାର ଆସିଗଲା, ଟାଟା ପାୱାର ଆସିଲା ବେଳକୁ ସେଇ ଟାଟା ପାୱାର ଯେତେବେଳେ ଆସିଲା ସେଇ କଥାକୁ ମାନେ ଆମେ ଯେଉଁ ଏଇ 750 ଲୋକଙ୍କ ସ୍ଥାୟୀ ପାଇଁ ଆମେ ଯେଉଁ ଦୀର୍ଘ 3 ବର୍ଷ ହେଲା ଲଢ଼ି ଆସୁଥିଲୁ, ସେଇଟା ମଧ୍ୟ ଆମେ ଉପସ୍ଥାପନ କଲୁ ଏବଂ ତାଙ୍କ ସାଙ୍ଗରେ କଥା ହେଲୁ, କହିଲୁ ସାର୍ ଆପଣ 2 ମାସ ନିଅନ୍ତୁ ଟାଇମ୍ କି 3 ମାସ ଟାଇମ୍ ଦିଅନ୍ତୁ, ତାଙ୍କୁ ସ୍ଥାୟୀ କରନ୍ତୁ, ଆପଣ ଯାହା କରିବା କଥା ଆପଣଙ୍କ ଟର୍ମ କଣ୍ଡିସନ ଅନୁସାରେ OERC ସାଙ୍ଗେ ଯେଉଁ ଏଗ୍ରିମେଣ୍ଟ କରିଛନ୍ତି ଆପଣ ସେୟା କରନ୍ତୁ, ଆମର କିଛି କହିବାର ନାହିଁ। ସେ କହିଲେ ନା ଆମେ ଦେଖିବୁ କରିବୁ ଅଗଷ୍ଟ 1 ଚୁକ୍ତିନାମା ଅନୁସାରେ ଟାଟା କିର କୌଣସି କାମ କଲା ନାହିଁ, ମନମୁଖୀ ଶାସନ ଚାଲିଛି ଟାଟାର, ଟାଟାରେ ଆମେ ଦେଖୁଛୁ ଲେଖା ହେଇଛି ତମର ମନମୁଖୀ ଶାସନ ଚଳିବ ନାହିଁ, ଏଠି ଅସ୍ଥାୟୀ କର୍ମଚାରୀକୁ ସ୍ଥାୟୀ କରିବା, ବହୁତ ଗୁଡ଼ିଏ ଦାବି ଅଛି, ସମାନ କାମକୁ ସମାନ ଦାବି, ସମାନ କାମକୁ ସମାନ ଦରମା ଆମର ଦାବି। ଆମେ ଆମେ ଏଠି କହିଛୁ ସମାନ କାମକୁ ସମାନ ଦରମା ହେଲେ ଆମର କିଛି ଲୋକ ମାନେ ବଞ୍ଚିତ ହୋଇଯିବେ, ଆମେ କହିଲୁ ଯେ ଆପଣ ତାଙ୍କୁ ଇନ୍ସୋର୍ସ କରନ୍ତୁ, ମାନେ ସବୁଠୁ ଲୋଏଷ୍ଟ ସ୍କେଲରେ ତାଙ୍କୁ ରଖନ୍ତୁ, ସ୍ଥାୟୀ କରନ୍ତୁ, 4,440 ବେସିକ ମାନେ ହେଲ୍ପରରେ ରଖନ୍ତୁ, କିନ୍ତୁ ରଖୁନାହାନ୍ତି, ସେଇଥିପାଇଁ ଆମେ ଚୁକ୍ତିନାମା ହେଇଥିଲା। ଆଚ୍ଛା, ଶକ୍ତିମନ୍ତ୍ରୀ ମଧ୍ୟ କହିଥିଲେ, ଶକ୍ତିମନ୍ତ୍ରୀ ମଧ୍ୟ କହିଥିଲେ ଯେ କାହାକୁ ଛଟେଇ କରାଯିବ ନା ସ୍ଥାୟୀ କରାଯିବ, ଆମ CEO ବି କହିଥିଲେ ଯେ କାହାକୁ ଛଟେଇ କରାଯିବନି, କିନ୍ତୁ ଦରମା ଯେଉଁମାନେ ଯେତିକି ପାଉଥିଲେ, ଏଇ ଯେଉଁ ପ୍ରେଜେଣ୍ଟ CEO ଅଛନ୍ତି, ଆମେ ସର୍କିଟ ହାଉସରେ ବସି କଥା ହେଇଥିଲୁ, ସେ କହିଥିଲେ ଯେ ଗୋଟେ ବି ପଇସା କାହାର କମିବନି, କଥା ରଖିଲେ କିନ୍ତୁ କଥା ରହିଲେ ନାହିଁ, ପିଲା କମ୍ ଦରମା ଆସିବେ ଆପଣଙ୍କ ପାଖକୁ, ଆମେ ଉପଭୋକ୍ତାଙ୍କ ଆସିବା, ସମସ୍ତଙ୍କ ପାଖକୁ ଆସିବି, ଉପଭୋକ୍ତାଙ୍କ କଥା ଯେଉଁ ଆମେ ବିଚାର କରୁଛେ, ଟାଟା ହାତକୁ ଠିଆ କହିବେ, ଟାଟା ହାତକୁ ଗଲା ପରେ କେତେ ସୁଧୁରିଛି ଅବସ୍ଥା, ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଅଗଷ୍ଟ 15 ସୁଦ୍ଧା ପାୱାର କଟ୍, ଲୋ ଭୋଲ୍ଟେଜ୍ ସବୁ ବନ୍ଦ ହୋଇଯିବ, କିଛି ଛଡ଼ା ହେବ ନାହିଁ, ଆପଣମାନଙ୍କ ସୁଧାର ଆସିଯିବ। ପୁଣି ଯେତେବେଳେ ଅଗଷ୍ଟରେ ଲାଷ୍ଟରେ ଆମେ ଗଲୁ ସେପ୍ଟେମ୍ବରରେ, ସେ କହିଲେ ନାହିଁ ଆଉ 15 ଦିନ ଟାଇମ୍ ଲାଗିବ, ସେତେ ପର୍ଯ୍ୟନ୍ତ ବିଲ୍ 2-3 ମାସ ଆସିଲା ନାହିଁ। ଆଚ୍ଛା, ଆମେ ଇଲେକ୍ଟ୍ରି ବିଲ୍ ପାଇଲୁ ନାହିଁ, ଯଦି ଇଲେକ୍ଟ୍ରି ବିଲ୍ ଆମେ ନ ପାଇଲୁ, ଯାହାଫଳରେ ଆପଣ ଦେଖିବେ ସ୍ଲାବ ଗୁଡ଼ା ବଢ଼ି ବଢ଼ିଯିବ। ଆଚ୍ଛା, ତ ଆମେ ଜାଣିଶୁଣିକି ଡେରି କଲେ। ଆଚ୍ଛା, ଜାଣିଶୁଣିକି ଡେରି କଲେ, ତ ବାରମ୍ବାର ଆମେ କହିଲେ ଆଜ୍ଞା ବିଲ୍ ଦିଅନ୍ତୁ, ବର୍ତ୍ତମାନ ଦେଖନ୍ତୁ ମୋ ହାତରେ କାଗଜ ଅଛି, ଗୋଟେ ଲୋକଙ୍କର ଜାନୁଆରୀ ମାସରେ ଆସିଥିଲା 310 ୟୁନିଟ୍, ଏମିତି 300-400-500 କରି ଆସିକି ଅଗଷ୍ଟ ତାଙ୍କର ଗୋଟେ ମିଟର ଦେଇଦେଲେ ସେମାନେ 3,513 ୟୁନିଟ୍। ଆଚ୍ଛା, ସେ ଲୋକ କେହି ରହୁନାହାନ୍ତି, ଜଣେ ଭଦ୍ର ଲୋକ ରହୁଛନ୍ତି, ତ ୟାର ସେ ଯେତେବେଳେ ଲିଖିତ ଦେଲେ, ତାଙ୍କୁ ଅଭିଯୋଗ ଦେଲେ, ସେ କହିଲେ ଆପଣ 10,000 ଟଙ୍କା ଆଗେ ଡିପୋଜିଟ୍ କରିଦିଅନ୍ତୁ, ତାପରେ ଆମେ ବିଚାର କରିବା। ତ ସେ ଲୋକ ଯଦି 22,000-23,000 ଟଙ୍କା ବର୍ତ୍ତମାନ କେଉଁଠୁ ଆଣିକି ଭରିବ? ଆଉ ଗୋଟେ ଦେଖନ୍ତୁ ଆଜ୍ଞା, 4-5 ମାସର ବିଲ୍ ଆସିଲା, ବର୍ତ୍ତମାନ ସୁଦ୍ଧା ବହୁତ ଲୋକଙ୍କ ପାଖକୁ ବିଲ୍ ଆସିନି। ଯଦି ବିଲ୍ ଆସିନାହିଁ, ଏଟ୍ ଏ ଟାଇମ୍ ଯେଉଁ ଆମାଉଣ୍ଟ ଗୁଡ଼ା ଆସୁଛି 7,000-8,000-15,000, ଇଏ ପୂଜା ଟାଇମ୍ରେ ଲୋକ କେମିତି ଭରିବେ? ମାନେ ଇଏ ଗୋଟେ ପରୋକ୍ଷ ଶୋଷଣ। ଆଉ ଆପଣ ବିଲ୍ରେ ମାର୍କ କରିବେ ଇଲେକ୍ଟ୍ରିସିଟି ଡ୍ୟୁଟି ଚାର୍ଜ, ସର୍ଭିସ ଚାର୍ଜ, ଇନଷ୍ଟଲେସନ ଚାର୍ଜ, ଏମିତି ବିଭିନ୍ନ ଚାର୍ଜ ସେ ଆଡ଼୍ କରିଦେଇଛନ୍ତି, ଯେଉଁ ଚାର୍ଜରେ ପ୍ରତ୍ୟେକ କଞ୍ଜୁମର ଏଥର ସଫର ହେବେ, ଯେତେ ଭାଇମାନେ ବସିଛନ୍ତି ଇନକ୍ଲୁଡିଂ ଆପଣ ବି ସଫର ହେବେ, ସେମାନେ ଯେଉଁ ଚାର୍ଜ ଲଗେଇଛନ୍ତି। ଆଚ୍ଛା, ଉପଭୋକ୍ତାଙ୍କୁ ଗୋଟେ ପଟେ ଶୋଷଣ, ଅନ୍ୟପଟେ ଯେଉଁ ଠିକା ଏବଂ ଅସ୍ଥାୟୀ କର୍ମଚାରୀଙ୍କ ପେଟକୁ ନାତ କଥା କୁହାଯାଉଛି, ଆପଣ କୁହନ୍ତୁ ଅନ୍ତର୍ଯ୍ୟାମୀ ବାବୁ, ଯେଉଁ ଆପଣମାନେ ଏଠି ଆନ୍ଦୋଳନ କରିଛନ୍ତି 15 ଦିନ ହେଲାଣି, କ'ଣ ଆପଣଙ୍କର ମୁଖ୍ୟ ଦାବି ସେଠି ଆଇ କୁହନ୍ତୁ? ମୁଖ୍ୟ ଦାବି, ଟାଟା ପାୱାର ଆସିଲା ପରେ ଆମ ଲୋକ ବେଶୀ କ୍ଷତିଗ୍ରସ୍ତ ହେଉଛନ୍ତି। ମୁଁ ଗୋଟେ ଷ୍ଟ୍ରାଇକ୍ ନୋଟିସ୍ ଆମେ ମିଳିତ ମଞ୍ଚରୁ ଦେଇଥିଲୁ 16/3/2021। ଆମର ସେଥିରେ 11 ନମ୍ବର ପଏଣ୍ଟ ଥିଲା, ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯେ ଦି କଣ୍ଟ୍ରାକ୍ଚୁଆଲ ଆଣ୍ଡ ଆଉଟସୋର୍ସ ଏମ୍ପ୍ଲୋଇଜ୍ ୱାର୍କର୍ସ ୱାର୍କିଂ ଅଣ୍ଡର ନେସ୍କୋ ୟୁଟିଲିଟି ସୁଡ୍ ବି ରେଗୁଲାରାଇଜ୍ଡ ଇମିଡିଏଟ୍ଲି ଆଣ୍ଡ କମିଟି ଡିସାଇଡେଡ୍ ଟୁ କନ୍ସିଡର୍ ବାଇ ମ୍ୟାନେଜମେଣ୍ଟ ଆର୍ଲିଅର୍ ବିଫୋର୍ ହ୍ୟାଣ୍ଡ ଓଭର୍ ଟୁ TPCL। ଆମର ଆପଣଙ୍କର ଆମର ଗୋଟେ ଗଭର୍ଣ୍ଣମେଣ୍ଟ ସାଙ୍ଗରେ ସେତେବେଳେ ଥିଲେ ଗ୍ରିଡ଼କୋ ସାଙ୍ଗରେ ଆମର ଗୋଟେ ଏଗ୍ରିମେଣ୍ଟ ହୋଇଥିଲା, ଆପଣ ଏଗ୍ରିମେଣ୍ଟ ହୋଇଥିଲା, ଆମର ଗୋଟେ ମିନିଟ୍ ଗୋଟେ ଡିସ୍କସନ୍ ହୋଇଥିଲା 31/1/2018। ସେ କହିଥିଲେ ସେଠି ହେମନ୍ତ ଶର୍ମା ଆମର ସେତେବେଳେ ଥିଲେ ତତ୍କାଳୀନ ସେକ୍ରେଟେରୀ, ସେ କହିଲେ ଯେ ଆମେ ତ ଦେଇପାରିବୁନି ରେଗୁଲାରାଇଜ୍, ୱାନ୍ ଟାଇମ୍ ରେଗୁଲାରାଇଜନ୍ ଅଫ୍ ଆଉଟସୋର୍ସ ୱାର୍କର୍ ଇଜ୍ ନଟ୍ ଫିଜିବୁଲ୍ ପ୍ରପୋଜିସନ୍, ହାଉ ଏଭର୍ ଏଣ୍ଡ ଓଭର୍ ୱିଲ୍ ବି ମେଡ୍ ଟୁ ଆଡ୍ରେସ୍ ଦି ଇସ୍ୟୁ ଇନ୍ ଏ ଫେଜ୍ ମ୍ୟାନର୍। ବର୍ତ୍ତମାନ ସୁଦ୍ଧା ଯେହେତୁ ନ କଲେ, ଆମେ ଗୋଟେ ଦେଲୁ 31 ଆପଣଙ୍କର 16/3/2021 ଟାଟା ଡିମାଣ୍ଡ ମିଳିତ ମଞ୍ଚ ତରଫରୁ ଦିଆଗଲା, ସେମାନେ ଆଉ ଆମକୁ ଡିସ୍କସନ୍ ଡାକିଲେନି।
ବାରମ୍ବାର ରିପିଟେଡ଼ଲି ଆମେ ମୁଁ ଆମର ସେ ମିଳିତ ମଞ୍ଚର ଯେ ଜଣ ଅଛି ବର୍ତ୍ତମାନର ଅଛନ୍ତି ଆମର ବିଜୁଳି କର୍ମଚାରୀ ସଂଘର ଜେନେରାଲ ସେକ୍ରେଟାରୀ ନିମଚରଣ ରାଉତରାୟ, ଆମେ ବାରମ୍ବାର 3 ମାସ ଖଣ୍ଡେ ଆମେ କଣ୍ଟିନ୍ୟୁଆସଲି ଆସୁଛୁ। ସାର୍ ଆପଣ ଗୋଟେ କିଛି କନସିଡ଼ର କରନ୍ତୁ, ପିଲାଗୁଡ଼ା ଦେଖନ୍ତୁ, ଆପଣ ଯେଉଁ ପିଲା ସବୁ ବସିଛନ୍ତି କାହାର ଏଜ୍ ଗୁଡ଼ା ମୋତେ କହନ୍ତୁ ନା, 20-22 ତେଳେ କେତେ ଜଣ ପାଇବେ, ଆଉ 45, 46, 47, 48 ବର୍ଷ କେତେ ହେଲାଣି, ଏମାନେ କେବେ ଚାକିରି କରିବେ? 12 ବର୍ଷ 15 ବର୍ଷ ଧରିକି ମାନେ ଅସ୍ଥାୟୀ କଣ୍ଟିନ୍ୟୁଆସଲି ସେମାନେ ରେଗୁଲାର ସର୍ଭିସ୍ ଦେଉଛନ୍ତି ଆପଣଙ୍କର। ଏଇ ଯେଉଁ ଏଇମାନେ ଆଉଟସେ ସେମାନେ ତ ରଖା ହେଇନଥିଲା, ସେଇଟା ସେ ଆମର ଇଏ ପିରିଅଡ଼ ନେସ୍କ ପିରିଅଡ଼ରୁ ରହିଛନ୍ତି, 22 ବର୍ଷ କାମ କଲାଣି। ଆପଣ ଦେଖ, ଆମେ ବହୁତ ରିକ୍ୱେଷ୍ଟ କଲି ମୁଁ ଯାଇକି, ଯେ ମୁଁ ବି ଯାଏ, ନିମେଇ ବି ମୋ ସାଙ୍ଗରେ ଯାଏ, ଆମେ ସାଙ୍ଗରେ 2 ଜଣ ଯାଉ ଯେହେତୁ ଆମର ମିଳିତ ମଞ୍ଚ, ଯେ ସାର୍ କରିଦିଅନ୍ତୁ, କନସିଡ଼ର କରିଦିଅନ୍ତୁ ଯେ ହଁ ଦେବା। ଆଉ ଆମକୁ ଡିସ୍କସନ୍ ଡାକିଲେନି, ଏଭଏଡ୍ କଲେ, ସେ ଦୁନିଆରେ କଲେ, ଆମେ ସମସ୍ତେ ସମସ୍ତ ସାଙ୍ଗରେ ଡିସ୍କସନ୍ କରୁଛୁ, ଆପଣଙ୍କୁ କପି ଦେବନି, ଅମକି ଦେବନି। ଯେତେବେଳେ ଆମେ ଷ୍ଟ୍ରାଇକ୍ ନୋଟିସ୍ଟା ତାଙ୍କୁ ସର୍ଭ କରିଦେଲୁ ମିଳିତ ମଞ୍ଚ, ତାପରେ ଆମକୁ ଡାକିକି ଗୋଟେ ଇଆଡ଼ୁ ସିଆଡ଼ୁ ଗୋଟେ ଲେଖିକି ଆମର ଥିଲା ସେତେବେଳେ 27.4 ମିଳିଛି। ଆମ ସାଙ୍ଗରେ କିଛି ପ୍ରତିଶ୍ରୁତି ମିଳିନି। କ'ଣ ମିଳିଲା ଯେ ଆମେ ଯେଉଁ 11 ନମ୍ବରଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଥିଲା ଆମର, ଯେ ଆଉଟସୋର୍ସକୁ ଆପଣ ରେଗୁଲାରାଇଜ୍ କରନ୍ତୁ, ବିକଜ୍ ଦେ ହେଭ୍ ୱାର୍କ ସିନ୍ସ ଇୟର୍ସ ଟୁଗେଦର। ସେମାନେ ସେ ଲେଖିଲେ ଯେ ଟାଟା ପାୱାର ଗୋଟେ ଆଉଟସୋର୍ସ ବେଷ୍ଟ। ଆଚ୍ଛା, ତା ମାନେ ସେ କରିପାରିବେନି ଆଉଟସୋର୍ସ ବେଷ୍ଟ? ଆଚ୍ଛା, ଯେତେବେଳେ ହୁଏ ନେବାର ଦେ ଉଲ୍ ଦି ଭେକାଣ୍ଟ ଉଲ୍ ବି ଭେକାଟେଡ଼, ସେତେବେଳେ ଏଟ୍ ଦ ଟାଇମ୍ ଦେ ଉଲ୍ ଫିଲଫିଲ୍ ଦି ଡିମାଣ୍ଡସ୍ ଅଫ୍ ଦି ଆଉଟସୋର୍ସ ୱାର୍କର୍। ଭେକାଣ୍ଟ ତ ପ୍ରଶ୍ନ ଉଠୁନି, କାରଣ ବର୍ତ୍ତମାନ କଣ୍ଟ୍ରାକ୍ଟର ଆମର ଯେଉଁ କଣ୍ଟ୍ରାକ୍ଟର ଅଣ୍ଡର କାମ କରିଥିଲେ ସେ କଣ୍ଟ୍ରାକ୍ଟ ସବୁ ଉଚ୍ଛେଦ କରିଦେଲେ ଉଇଦାଉଟ୍ ଏନି। ଏବେ କ'ଣ ବାହାରକୁ କଣ୍ଟ୍ରାକ୍ଟ ବାହାର ସବୁ କଣ୍ଟ୍ରାକ୍ଟ ଘିନେଇଲେ ସେ କଣ୍ଟ୍ରାକ୍ଟର ଆଜ୍ଞା କିଛି ଜାଣିନାହାନ୍ତି। ଆଚ୍ଛା, ଆମର ଓଡ଼ିଶାର ଯେତେ ସବୁ କଣ୍ଟ୍ରାକ୍ଟର ଅଛନ୍ତି ସେଇଟା ଯେଉଁ 20-25 ବର୍ଷ ସର୍ଭିସ୍ ଆମକୁ 30 ବର୍ଷ ଦେଉଥିଲେ, ସେ ସବୁ ଅନୁପଯୁକ୍ତ ଥିଲେ ନା? ହଁ, ମୁଁ ଆସିବି ସେ ପ୍ରସଙ୍ଗକୁ ଆସିବି। ଗୋବିନ୍ଦ ବାବୁ, ଏଇ ଯେଉଁ କେବଳ ଏଇଠି ନୁହେଁ, ବ୍ରହ୍ମପୁର ଆମେ ଦେଖୁଛୁ, ସେଠି ମଧ୍ୟ ଠିକା ଏବଂ ଅସ୍ଥାୟୀ କର୍ମଚାରୀମାନେ ନିୟମିତ ଦାବିରେ ସେମାନେ ଆନ୍ଦୋଳନ କରୁଛନ୍ତି 80 ଦିନ ହେଲାଣି। ତା ପୂର୍ବରୁ ଭୁବନେଶ୍ୱର ମଧ୍ୟ ଚାଲିଥିଲା, ସେସୁର ଯେଉଁମାନେ ଥିଲେ ସେମାନେ ମଧ୍ୟ ଆନ୍ଦୋଳନ କରୁଥିଲେ 160 ଦିନ। ଏଠି ଏମାନେ ପାଖାପାଖି 15 ଦିନ ହେଲାଣି ବସିଛନ୍ତି, ଆପଣ ନୈତିକ ସମର୍ଥନ ଦେଉଛନ୍ତି, କ'ଣ ଆପଣଙ୍କର ମାନେ ତାଙ୍କ ଡିମାଣ୍ଡ କେତେ କ'ଣ ଯଥାର୍ଥ ଅଛି, ଏବଂ ଏଥିରେ ସରକାରଙ୍କର ଅବହେଳା କଥା କେଉଁଠି ଆସୁଛି? ନିଶ୍ଚିତ ମୁଁ ଧନ୍ୟବାଦ ଦେମି ପଞ୍ଚାୟତ ମହାସଂଘ ଯେଉଁ ଅର୍ଗସ୍ ଟିଭି ଲୋକଲୋଚନକୁ ଆଣିବା ପାଇଁ ଏଭଳି ଏକ ପ୍ରୟାସ କରିଛି, ସର୍ବପ୍ରଥମେ ଆପଣଙ୍କୁ ଧନ୍ୟବାଦ ଦେଉଛି। ଆଜି ମୁଁ ଯେତେବେଳେ ବିଧାୟକ ଥିଲି ରେମୁଣାରେ, ଏକଥା ହେମନ୍ତ ଶର୍ମାଙ୍କୁ ଏକଥା ଯାଇକି ଆମେ ରଖିଥିଲୁ। ଅନେକ ଥର ଘୁରିଲା ପରେ ସେତେବେଳେ ଆମ ସ୍ୱର୍ଗତ ଓଡ଼ିଆରୀ ବାବୁ ଯିଏ ଆମ ଜେନେରାଲ ସେକ୍ରେଟାରୀ ଥିଲେ, ଆମେ ଅନେକ ଥର ଏଇ କର୍ମଚାରୀମାନଙ୍କୁ ନେଇକି ଆମର ଯେଉଁ ନେସ୍କୋ କର୍ମଚାରୀ ସଂଘର ମୁଁ ସଭାପତି ଅଛି, ଅନେକ ଥର ଗଲା ପରେ ଆମକୁ ଗୋଟେ ଟାଇମ୍ ଦେଇଥିଲେ, ହେମନ୍ତ ଶର୍ମା ବସିକି ଗୋଟେ ତାଙ୍କର କମିଟି ଡିସାଇଡ଼୍ କଲେ ଫେଜ୍ ମ୍ୟାନର୍ର ଯେଉଁ 5ଟି ଜିଲ୍ଲା ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେଉଁଝର, ଯାଜପୁର, ଏ ଯେଉଁ 750 ପିଲାଙ୍କୁ ଏ ଯେଉଁ ଫେଜ୍ ମ୍ୟାନର୍ ନେବେ, ଆମକୁ ଗୋଟେ ଚୁକ୍ତି ଲେଖା ଦେଲେ ଏଇ ଫେଜ୍ରେ ଆମେ ନେବୁ, ଏକାଥରେ ନେଇପାରିବୁ ନାହିଁ। ମୁଁ ଯେଉଁଟା କହୁଥିଲି ଅନ୍ତର୍ଜମ ବାବୁ, ଯେଉଁଟା ଅନ୍ତର୍ଜମ ମାନେ ଏଇ 5 ଜିଲ୍ଲାର ଅଛନ୍ତି 750 ଯେଉଁମାନେ ପିଲା ଅସ୍ଥାୟୀ, ଏଇଟା ପ୍ରତ୍ୟେକ ଖାଲି ମୁଁ ଜଣେ ଭାରତୀୟ ଜନତା ପାର୍ଟିର ବିଧାୟକ ଥିଲି, ଖାଲି ଆମ ଦଳ ରେଖା ନଥିଲେ, 750 କର୍ମଚାରୀ ନେସ୍କରୁ ଥିଲେ, ଆପଣଙ୍କର ବିଭିନ୍ନ ଇଏର ଥିଲେ, ଆମେ ଦାବି କରୁଥିଲୁ, ଆମ କଥା ସେ ମାନିଥିଲେ। ସେତେବେଳେ ସରକାର ଯେଉଁ ଥିଲେ, ଯେଉଁ ମନ୍ତ୍ରୀ ଶକ୍ତି ମନ୍ତ୍ରୀ ଥିଲେ, ସୂର୍ଯ୍ୟପତ୍ର ଥିଲେ, ମୁଁ ନିଶ୍ଚିତ ମୁଁ ତାଙ୍କୁ ସେତେବେଳେ ଆମେ ସ୍ୱାଗତ କରୁଥିଲୁ, ଧନ୍ୟବାଦ ଦେଇଥିଲୁ। କିନ୍ତୁ ଆଜି ପର୍ଯ୍ୟନ୍ତ ଟାଟା ପାୱାର ଆସିଲା ପରେ ଯେଉଁ 2021 ଗ୍ରହଣ କଲେ ଆମେ ବସିଥିଲୁ, ଆମର ଯେଉଁ ମିଳିତ ମହାସଂଘ ଯାଇକି ଆମେ ବସିଥିଲୁ, ଆମକୁ କହିଥିଲେ, ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଆଜିକା ଦିନରେ ଯେଉଁ ବାହାରୁ କଣ୍ଟ୍ରାକ୍ଟର ଆଣିଛନ୍ତି, ବାହାରୁ ଯେଉଁ ବିଭିନ୍ନ ଯେଉଁ ମିଟର ରିଡ଼ିଂ ହେଉ, ଯେଉଁ କାମ କରିବା ମେଣ୍ଟେନାନ୍ସ ହେଉ, ଯେଉଁ ବାହାରୁ ଆଣିଛନ୍ତି ପିଲାମାନଙ୍କୁ, ଆମ ପିଲାମାନେ ଏଠିକାର ଦୀର୍ଘ ଦିନ 15-20 ବର୍ଷ ଦେଖୁଛନ୍ତି, ବୟସ୍କ ଲୋକ ଅନେକ ଅଛନ୍ତି ଏଠି, ସେମାନେ କାମ କରୁଛନ୍ତି, ଅଥଚ ସେମାନଙ୍କୁ ଇଣ୍ଟରଭ୍ୟୁ କରିକି ରଖିବା ପାଇଁ କହୁଛନ୍ତି, ସେମାନଙ୍କୁ ସ୍ଥାୟୀ କଲେ ନାହିଁ, ବରଂ ବାହାରୁ ଆଣିକି କର୍ମଚାରୀ ଲଗାଉଛନ୍ତି। ଯେଉଁ ପିଲାମାନେ ଟେକ୍ନିକାଲ ନନ୍ ଟେକ୍ନିକାଲ ପିଲାମାନେ ଅଛନ୍ତି ତାଙ୍କୁ ସେମାନେ ରଖୁଛନ୍ତି, ତାଙ୍କର ଦରମା କେତେ ଦେଉଛନ୍ତି ନା 5,000, 6,000, 8,000 ପର୍ଯ୍ୟନ୍ତ ଏମିତି ଦରମା ଦେଇକି ରଖୁଛନ୍ତି। ଆମେ ଦେଖୁଛୁ ଏଠି ସବୁ ଲେଖା ହେଇଛି ଯେ ସମାନ କାମକୁ ସମାନ ଦରମା। ମୁଁ ଆସିବି ଆପଣଙ୍କ ପାଖକୁ, ଗିରିବାବୁ ଆପଣ କୁହନ୍ତୁ, ଏଇ ଯେଉଁ ଦାବି କେତେ ଯଥାର୍ଥ ଦାବି ଅଛି, ଆପଣ କେମିତି ଦଳ କଂଗ୍ରେସ ଦଳ କେମିତି ସମର୍ଥନ କରୁଛି? ଆଉ ମୋ କହିବା କଥା ହେଉଛି, 22 ବର୍ଷର ମୁଖ୍ୟମନ୍ତ୍ରୀ No. 1 ମୁଖ୍ୟମନ୍ତ୍ରୀ, ରାଜ୍ୟ କିନ୍ତୁ ତଳ ଆଡ଼ୁ 3 ନମ୍ବର। ରାଜ୍ୟ ବର୍ତ୍ତମାନ ସମସ୍ତ କିଛି ନନ୍ ଓଡ଼ିଆ ମାନଙ୍କ ପାଖକୁ ଚାଲିଯାଉଛି, ମୁଖ୍ୟମନ୍ତ୍ରୀ ନାମକୁ ମାତ୍ର ଜଣେ ନନ୍ ଓଡ଼ିଆ ଅଫିସର ରାଜ୍ୟ ଚଳାଉଛି, କଣ୍ଟ୍ରାକ୍ଟର ଆପଣ ଇଲେକ୍ଟ୍ରିକ୍ କଣ୍ଟ୍ରାକ୍ଟର ପ୍ରତ୍ୟେକ ବ୍ଲକରେ ନନ୍ ଓଡ଼ିଆ,
କୁଜି ଚାମଚା ମାନେ ବିଜେଡି ଦଳର ଯେଉଁମାନଙ୍କୁ ରଖୁଛନ୍ତି ସେମାନେ ପଇସା ନେଇକି ପିଲା ଭର୍ତ୍ତି କରୁଛନ୍ତି। ତ ଇଏ ତ ନନୁଡ଼ିଆ ଶାସନ ଚାଲିଛି। ଆପଣ ଗୋବିନ୍ଦ ବାବୁ ବସନ୍ତୁ, ଉପଭୋକ୍ତା ମହାସଂଘ ବସନ୍ତୁ, କଂଗ୍ରେସ ବସନ୍ତୁ, କିଛି ହେବନି। ବିଦ୍ୟୁତ ନେଇ ଯଦି ଯଦି ଓଡ଼ିଶାରେ ଏକ ଜନ ଆନ୍ଦୋଳନ ସୃଷ୍ଟି ନ କରାଯିବ ତେବେ ସମସ୍ୟା ସମାଧାନ। ଆମେ ତ କାଳିଆ ଭଳିଆ ପଛରେ ରହିଛୁ, ଆମେ ତ ଟଙ୍କାକିଆ ଚାଉଳ ପଛରେ ରହିଛୁ। 200 ଆପଣ ମିଟର ସିଏ କହୁଛନ୍ତି 3000 5000 ନେବି ଆମେ ନବୀନ ପଟ୍ଟନାୟକଙ୍କୁ ଭୋଟ ଦେବା, କାରଣ ସେ ବଡ଼ ବଡ଼ ଅକ୍ଷରରେ ଛାପିବେ ନା 1 ମୁଖ୍ୟମନ୍ତ୍ରୀ, ରାଜ୍ୟ କିନ୍ତୁ 3 ତଳ ଆଡ଼ୁ। ଆମ ଅବସ୍ଥା ଏଇଆ ଓଡ଼ିଶାର, ଓଡ଼ିଶା ଲୋକ ଆମେ ଯେଉଁ ଅଭ୍ୟାସ ପଡ଼ିଯାଇଛି ଆମର ଶସ୍ତା ଖାଇବା ଶସ୍ତା ଜିନିଷ ଉପଭୋଗ କରିବା, ତାକୁ ନବୀନ ପଟ୍ଟନାୟକ ଠିକ୍ ଭାବରେ ଚିହ୍ନି ନେଇଛନ୍ତି। ସିଏ ଜାଣିଛନ୍ତି ଯେ ଓଡ଼ିଆଙ୍କୁ ତମେ ଯାହା କରୁଛ, ଯେତେ ମାଡ଼ ଛାଟ ମାରୁଛ ମାର, ଠିକ୍ ନିର୍ବାଚନ ବେଳକୁ ପଇସା ଦିଅ ଏବଂ ତାକୁ କାଳିଆ ଭଳିଆ ଯୋଜନା ଦେଇଦିଅ, ବାକି ସେ କଣ୍ଟ୍ରାକ୍ଟର ବନ୍ଧୁମାନେ ବସୁଛନ୍ତି ଏମାନେ କିଛି କେହି କିଛି କରିପାରିବେ। ଉପଭୋକ୍ତାଙ୍କ ମୁଣ୍ଡ ଉପରେ ଯେଉଁ ବୋଝ, ଉପଭୋକ୍ତାଙ୍କ ମୁଣ୍ଡ ଉପରେ ତ ଅସମ୍ଭବ ବୋଝ। ଆପଣ ଯେଉଁ କଥା ସିଏ ଆମର ଇଏ କହୁଥିଲେ ଏଇଟା ନିରାଟ ସତ କଥା, ସମସ୍ତେ ଉପଭୋକ୍ତା ଲାଇନ ରହୁନାହିଁ, ଅଘୋଷିତ ବିଦ୍ୟୁତ କାଟ ମାନେ 24 ଘଣ୍ଟାରୁ 8-10 ଘଣ୍ଟା ଅଘୋଷିତ ବିଦ୍ୟୁତ କାଟ, ଯେତେବେଳେ ଯେତେବେଳେ ଲାଇନ କାଟିଲୁ, ମେଣ୍ଟେନାନ୍ସ ଇଲେକ୍ଟ୍ରିସିଟିର ନାହିଁ, ଜୁଲୁମ ତାଙ୍କର ଯେଉଁ ଅଛନ୍ତି ଷ୍ଟାଫ ମାନଙ୍କର ଜୁଲୁମ ଲୋକଙ୍କ ଉପରେ ପବ୍ଲିକ ଉପରେ ଅଶେଷ, ଏବଂ ଯେଉଁଭଳି ଭାବରେ ମିଟରକୁ ମେନୁପୁଲେଟ୍ କରାଯାଉଛି ଏବଂ ଲୋକଙ୍କ ଉପରେ ଅଘୋଷିତ ଭାବରେ ବିଭିନ୍ନ ଉପାୟରେ ପଇସା ଲୁଟ୍ ତରାଶ କରାହେଉଛି, ତ ଇଏ ସମସ୍ତ ସମାଧାନର ଗୋଟିଏ ରାସ୍ତା ଜନ ଆନ୍ଦୋଳନ, ଅନ୍ୟଥା କିଛି ହେବାର ନାହିଁ। କାରଣ ଆମର ତ ଆଜି ବିଜେଡ଼ି ଦଳ, ଆଜି ଆମର ବିଜେଡ଼ି ଦଳର ଲୋକଙ୍କୁ ସେ ଡାକିଥାନ୍ତେ, ଆପଣ ତାଙ୍କ ନେତାଙ୍କୁ ବଡ଼ ନେତାଙ୍କୁ କହିଥାନ୍ତେ, କାହାକୁ ଡାକି ଦେଉଛନ୍ତି ସିଏ ନିଜେ ସାହସ କରିପାରୁନାହାନ୍ତି ଆସିବା ନାହିଁ। ଏମଏଲଏ ଥିଲେ, ଏକ୍ସଏମଏଲଏ ଏକ୍ସଏମଏଲଏ ଥିଲେ ଆଜ୍ଞା, ପରିସ୍ଥିତି ବହୁତ ରକମ, ଆପଣ ତ ଜାଣିଥିବେ, ମୁଁ ଜାଣିଛି ପରିସ୍ଥିତି ବହୁତ ରକମ ବଦଳୁଛି, କେତେବେଳେ ଏକ୍ସଏମଏଲଏ ଟିକେ କ୍ଷମତାରେ ରହୁଛନ୍ତି, କେତେବେଳେ ଏକ୍ସଏମଏଲଏ ନିଜ ଚାକିରିକୁ ବି ଡରୁଛନ୍ତି, ତେଣୁ ବିଭିନ୍ନ କଥା ଅଛି। ଆପଣ ଡାକିଥାନ୍ତେ ତାଙ୍କ ସଭାପତି, କହିଥାନ୍ତେ ଆପଣଙ୍କ ଜଣେ ରିପ୍ରେଜେଣ୍ଟେଟିଭ୍, ଠିକ୍ ଅଛି ମୁଁ ଆସିବି ଆପଣଙ୍କ ପାଖକୁ। ଏବେ ବ୍ରହ୍ମପୁରରେ ସେଠି ମୋ ସହଯୋଗୀ ପୀତାମ୍ବର ଅଛନ୍ତି, ଯେଉଁଠି ପାଖାପାଖି 80 ଦିନ ହେବ ଠିକା ଏବଂ ଅସ୍ଥାୟୀ କର୍ମଚାରୀମାନେ ଦାବି ପୂରଣ ପାଇଁ ଆନ୍ଦୋଳନ କରୁଛନ୍ତି ଅଭିନବ ଢଙ୍ଗରେ। ପୀତାମ୍ବର ସେଠି କ'ଣ ସ୍ଥିତି ଏବେ ଦଶହରା ପରେ ପରେ, ଯେଉଁ ଆନ୍ଦୋଳନ ସାମାନ୍ୟ ସ୍ଥଗିତ ଥିଲା ପୁଣି ଆନ୍ଦୋଳନକୁ ଆହୁରି ଜୋରଦାର କରିବା ପାଇଁ ସେମାନେ ମନସ୍ଥ କରିଛନ୍ତି କି ଠିକା କର୍ମଚାରୀ ଏବଂ ଅସ୍ଥାୟୀ କର୍ମଚାରୀମାନେ? ପୀତାମ୍ବର 2018 ଫେବୃଆରୀ 11 ରାଜ୍ୟ ସରକାରଙ୍କର ଶକ୍ତି ବିଭାଗ କଥା କହିବା, ସେତେବେଳର ସାଉଥକୋ ଏବଂ ଯେଉଁଭଳି ଭାବରେ ଆଉଟସୋର୍ସ କର୍ମଚାରୀମାନଙ୍କର ଏ ସମନ୍ୱୟରେ ଗୋଟେ ବୈଠକ ଘଟିଥିଲା, ଆଉ ବୈଠକରେ ଚୁକ୍ତି ଗୋଟେ ହୋଇଥିଲା ଯେ ଯେଉଁଭଳି ଭାବରେ 200 ସ୍ଥାୟୀ ନିଯୁକ୍ତି ଦିଆଯିବ ଏବଂ ସମସ୍ତଙ୍କୁ ରୋଲ୍କୁ ଅଣାଯିବ। କିନ୍ତୁ ସରକାର ଯେତେବେଳେ ବାରମ୍ବାର ଏମିତି ଚୁକ୍ତିକୁ ବାରମ୍ବାର ସ୍ୱୀକାର କଲେ ନାହିଁ, ଏବଂ ବିଶେଷ ଭାବେ ନା ସାଉଥକୋ ଶୁଣିଲା ନା ବର୍ତ୍ତମାନର ଟାଟା ଶୁଣୁଛି, ଏବଂ ସବୁଠାରୁ ବଡ଼ କଥା ହେଉଛି ଯେତେବେଳେ ଟାଟା ଆସିଲା ଦକ୍ଷିଣାଞ୍ଚଳ, ଟାଟା ପାୱାର ଯେତେବେଳେ ବିଦ୍ୟୁତ ବିଭାଗର ବଡ଼ ଦାୟିତ୍ୱ ନେଲା, ସେତେବେଳେ ମଧ୍ୟ ଆଉଟସୋର୍ସ କର୍ମଚାରୀଙ୍କୁ ପ୍ରତିଶ୍ରୁତି ମିଳିଥିଲା ଯେ ଆମେ ଆପଣଙ୍କର ଯେଉଁଭଳି ଭାବେ ଚୁକ୍ତି ରହିଛି ସେ ଚୁକ୍ତିକୁ ନିଶ୍ଚିତ ଭାବେ ପାଳନ କରିବୁ। କିନ୍ତୁ ତାର କିଛିଟା ମାସ ଯାଇଛି ଯେ ଆମେ ସେ ଚୁକ୍ତି ବିଷୟରେ ଅବଗତ ନାହୁଁ ବା ଚୁକ୍ତି କ'ଣ ଆମେ ତାହା ଜାଣିନାହୁଁ, ଏବଂ ଯେଉଁଭଳି ଭାବରେ ଭୁଆଁ ବୁଲାଇବା ପାଇଁ ଚେଷ୍ଟା କରାଗଲା, ଆଉ ସେ ଭିତରେ ବର୍ତ୍ତମାନ ସମୟରେ ପାଖାପାଖି 80ରୁ ଅର୍ଦ୍ଧ ଦିନ ହେଲା ଯେଉଁଭଳି ଭାବରେ ଟାଟା ପାୱାର କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି ଆଉଟସୋର୍ସ କର୍ମଚାରୀମାନେ, କିନ୍ତୁ ନା ରାଜ୍ୟ ସରକାର ଶୁଣୁଛନ୍ତି, ନା ରାଜ୍ୟ ସରକାରଙ୍କର ଶକ୍ତି ବିଭାଗ ଶୁଣୁଛି, ନା ଟାଟା ପାୱାର କାର୍ଯ୍ୟାଳୟ ଶୁଣୁଛି, ବା ସେହି ଆଉଟସୋର୍ସ କର୍ମଚାରୀମାନେ ଯେଉଁମାନେ ବି ଅଛନ୍ତି ସେହି ଆଉଟସୋର୍ସ କର୍ମଚାରୀମାନଙ୍କର ଯେଉଁ ଅଭିଯୋଗ ରହୁଛି, ଯେଉଁ ଆନ୍ଦୋଳନ ରହୁଛି, ସେହି ଆନ୍ଦୋଳନ କୌଣସି ପ୍ରକାର ପୂରଣ ହୋଇପାରୁନାହିଁ। ତାକୁ ନେଇକି କେତେବେଳେ ଯେଉଁ କର୍ମଚାରୀମାନେ କାର୍ଯ୍ୟାଳୟ ଭିତରକୁ ଯାଉଛନ୍ତି ସେମାନଙ୍କର ଚପଲ ବା ଜୋତା ସଫା କରୁଛନ୍ତି, ତ କେତେବେଳେ ମଧ୍ୟ କାର୍ଯ୍ୟାଳୟ ଆଗରେ ଲଣ୍ଡା ମଧ୍ୟ ହେଉଛନ୍ତି, କିନ୍ତୁ କୌଣସି ପ୍ରକାର ମଧ୍ୟ ସେମାନଙ୍କର ଯେଉଁଭଳି ଭାବରେ ପ୍ରତିଶ୍ରୁତିକୁ ଏପର୍ଯ୍ୟନ୍ତ ପୂରଣ କରାଯାଇପାରିଲା ନାହିଁ। ପୁରା 80 ରୁ ଅର୍ଦ୍ଧ ହେବ ଦକ୍ଷିଣାଞ୍ଚଳର, ବିଶେଷ କରିକି ମାଲକାନଗିରି, ଜୟପୁର, କୋରାପୁଟ, ବରହମପୁର, ଭଞ୍ଜନଗର ଏସବୁ ଅଞ୍ଚଳରୁ ଆସିକି ମଧ୍ୟ ଧାରଣା ଦେଇଛନ୍ତି। ସିଧାସଳଖ ଆମେ ଆଲୋଚନା କରିବା, ଯେଉଁମାନେ ବିଶେଷ ଭାବେ ଜାମସେଦଜୀ ଟାଟାଙ୍କର ହାତରେ ଫଟୋ ଧରିଥିଲେ ଏବଂ ସେମାନେ ମଧ୍ୟ ଲଣ୍ଡା ହୋଇଥିଲେ, ବିଶେଷ ଭାବେ ଶ୍ରାଦ୍ଧ ଦେଇଥିଲେ, ଆଜ୍ଞା ଆପଣମାନେ ଯେତେବେଳେ ଲଣ୍ଡା ହୋଇଥିଲେ ସେ ଲଣ୍ଡା ହେବାର ଆଭିମୁଖ୍ୟ ପ୍ରଥମତଃ କ'ଣ ଥିଲା? ଦେଖନ୍ତୁ, ଟାଟା ପାୱାର ବାଲା ଆମ କଥା କୌଣସି ବି ଶୁଣୁନାହାନ୍ତି, କିଏ ରାଜ୍ୟ ସରକାର ମଧ୍ୟ ଶୁଣୁନାହାନ୍ତି, ଯାହାଫଳରେ ଆମେ ଆମର ବାଳ ଦାନ କଲୁ। କ'ଣ ପାଇଁ ଏଇଟା ଆଶ୍ୱିନ ମାସ ଚାଲିଛି, ଶ୍ରାଦ୍ଧ ଚାଲିଥିଲା ଆମର, ରତନ ଟାଟା କି ରତନ ଟାଟା ନାଁରେ ଶ୍ରାଦ୍ଧ କଲୁ ଆଉ ଆମେ ତାଙ୍କୁ ବାଳଦାନ କଲୁ।
ଯାହାଫଳରେ ମଧ୍ୟ ଏଇ ଟାଟା କର୍ତ୍ତୃପକ୍ଷ ମନରେ ଚେତା ପଶିଲାନି। ଆଜିର ଏତେ ବଡ଼ ଖୁସିର ଦିନ ଚାଲିଛି ତାଙ୍କମାନଙ୍କ ମଧ୍ୟରେ, କିନ୍ତୁ ଆମର ଦୁଃଖର ଦିନ, ଆମେ ଦୁଃଖରେ ଆଜି ଦିନ ବିତାଉଛୁ। ଆମକୁ ପେଟକୁ ଖାଇବାକୁ ମିଳୁନି, ଆମର ହକ୍ ଆମେ ତାଙ୍କୁ ମାଗୁଛୁ କିନ୍ତୁ ଆମକୁ ମିଳିବାକୁ ନାହିଁ। ମାନେ ହୃଦୟ କାନ୍ଦୁଛି ଆମର, ମାନେ ସେମାନେ ସବୁ ଏତେ ଖୁସିରେ ଆଜି ଅଛନ୍ତି, ତାଙ୍କୁ ବୋନସ୍ ମିଳୁଛି, ତାଙ୍କେ ପୁରା ଆଜି ପୁରା ସରଗମରେ ତାଙ୍କେ ଅଛନ୍ତି। କିନ୍ତୁ ନିଶ୍ଚିତ ଭାବେ ଆପଣ ଦେଖୁଛନ୍ତି ଏ ବ୍ୟକ୍ତି ଜଣଙ୍କ ମଧ୍ୟ ଶ୍ରାଦ୍ଧ ଦେଇଛନ୍ତି, ଲଣ୍ଡା ହୋଇଛନ୍ତି, ଯେ ଯେଉଁଭଳି ଭାବରେ ଓଡ଼ିଆ ପରମ୍ପରା ଅଶ୍ୱିନୀ ମାସରେ ଯେତେବେଳେ କି ସମସ୍ତେ ଶ୍ରାଦ୍ଧ ଦିଅନ୍ତି, ସେହି ସମୟରେ ଜାମଶେଦଜୀ ଟାଟାଙ୍କ ଫଟୋ ଧରିକି କିଛି ଦିନ ପୂର୍ବରୁ ଶ୍ରାଦ୍ଧ ଦେଇଥିଲେ, ଆମେ ମଧ୍ୟ ତାହା ମଧ୍ୟ ଚିତ୍ର ଦେଖାଇଥିଲୁ। ଆମେ ଆଉ କିଛି ପ୍ରତିକ୍ରିୟା ନେବା ଭାଇ, ପ୍ରଥମ ଦିନରୁ ଆପଣ ଯେତେବେଳେ ଆନ୍ଦୋଳନରେ ଚିତ୍କାର କରୁଛନ୍ତି, ରଡ଼ି କରୁଛନ୍ତି, ବିଭିନ୍ନ କର୍ମଚାରୀମାନେ ମଧ୍ୟ ଆନ୍ଦୋଳନକୁ ଓହ୍ଲାଉଛନ୍ତି, ସେମାନଙ୍କର ଅଧିକାରୀମାନେ ବାରମ୍ବାର ଘନ ଘନ ବୈଠକ ଡାକୁଛନ୍ତି, ଆପଣ ଶେଷରେ ଜୋତା ମଧ୍ୟ ପଲିସ୍ କରିବାକୁ ପଡ଼ିଲା, କ'ଣ ପାଇଁ ଜୋତା କାହିଁକି ପଲିସ୍ କଲେ? ଆଜ୍ଞା, ବର୍ତ୍ତମାନ କ'ଣ ହେଇଛି, ରାଜ୍ୟ ସରକାର ଯିଏକି 25 ବର୍ଷରୁ 23 ବର୍ଷରୁ ଉର୍ଦ୍ଧ୍ୱ ଶାସନ କଲେଣି, ଆଉ ଦ୍ୱିତୀୟ ରହିଲେ ଟାଟା ଯିଏକି ବିଶ୍ୱର 1 ନମ୍ବର ଦାନ ବ୍ୟକ୍ତି, ସେଇ ଦୁଇ ଜଣଙ୍କ ଆଗରେ ଆମେ ମାତ୍ର ନିମିତ୍ତ ମାତ୍ର 17 ବର୍ଷ ସିନା 30 ଲକ୍ଷ ଲୋକଙ୍କୁ ସେବା ଯୋଗାଉଛୁ, ଯେଉଁ ଜାଗାରେ 2 ମିନିଟ୍ କରେଣ୍ଟ ଗଲେ ଲୋକ ହନ୍ତସନ୍ତ, ସେଇଠି 17 ବର୍ଷ ହେଲା 30 ଲକ୍ଷ ସେବା ଯୋଗାଉଛୁ। କିନ୍ତୁ ଆଜି ଆମେ ନିରୁପାୟ, ଆମ ପରିବାର ନିରୁପାୟ, କିନ୍ତୁ କ'ଣ କରିବୁ, ଜୋତା ପଲିସ୍ କରୁ, କାଳେ ସେମାନଙ୍କର ଇଜ୍ଜତ ଟିକିଏ ତଳକୁ ଯିବ, କାଳେ ଆମ କଥା ଶୁଣିଏ। କିନ୍ତୁ ଆଜିକି 87 ଦିନ ହେଲା ଆମର ଚିତ୍କାର ନା ରାଜ୍ୟ ସରକାରକୁ ଶୁଭୁଛି, ନା ଆମର ଚିତ୍କାର ଟାଟାର ବଡ଼ ବଡ଼ ଅଫିସରମାନଙ୍କୁ ଶୁଭୁଛି। ଏହିପରି ଆମର ଭାଇମାନେ 17 ବର୍ଷ ପରେ କିଏ ବିକଳଙ୍ଗା ତ କିଏ ପଙ୍ଗୁ ହେଇକିରି ଅବସ୍ଥା ଶୋଚନୀୟ, କାହା ପରିବାରରେ ଖାଇବାକୁ ମିଳିନି, କିଏ 5 ଲକ୍ଷ ଋଣ ଭାର, କେବେ ସୁଇସାଇଡ଼ କରିବେ ପିଲାମାନେ ତା'ର ମଧ୍ୟ କୌଣସି ଠିକ୍ ଠିକଣା ନାହିଁ ଭାଇ। ଏଇ ଅବସ୍ଥାରେ ଆଜି ଆମେ ଏକତ୍ରିତ ହେଇଛୁ। ନିଶ୍ଚିତ ଭାବେ ଯେଉଁମାନେ କି ଟାଟାକୁ ନିଜର ଜୀବନକୁ ମଧ୍ୟ ଉତ୍ସର୍ଗୀକୃତ କରିଛନ୍ତି, ଆମେ ଏଇଥିପାଇଁ ଏ କଥା କହୁଛୁ ଯେ ଯେତେବେଳେ ପୂର୍ବରୁ ସାଉଥକୋ କାର୍ଯ୍ୟାଳୟ ରହିଥିଲା ଏବଂ ସେତେବେଳେ ବିଦ୍ୟୁତ କର୍ମଚାରୀମାନେ ଆପଣ ଜାଣନ୍ତି ଫାଇଲିନ୍ ହେଉ, ହୁଡ଼ୁହୁଡ଼ୁ ହେଉ, ତିତିଲି ହେଉ, ଏ ବନ୍ୟା ବାତ୍ୟା ଦୈବ ଦୁର୍ବିପାକରେ ସେମାନଙ୍କର ଅଭିନୟ ବା ସେମାନଙ୍କର କାର୍ଯ୍ୟ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଥିଲା, କାହିଁକି ନା ରାତି ଦିନ ସେମାନେ ଯେଉଁଭଳି ଭାବରେ ବଢ଼ି ନଦୀରେ ନଦୀ ସୁଅରେ ଭାସି ଭାସି ବିଦ୍ୟୁତ କାମ କରୁଥିଲେ। ଆମେ ଆଲୋଚନା କରିବା ଆଜ୍ଞା, ଆପଣଙ୍କର ଅବସ୍ଥା କ'ଣ ପାଇଁ? ଆଜ୍ଞା, 2 ବର୍ଷ ତଳେ ମୋର ଆକ୍ସିଡେଣ୍ଟ ହେଲା। ଡିପାର୍ଟମେଣ୍ଟ କିଛି ମୋତେ କ'ଣ ଆକ୍ସିଡେଣ୍ଟ ହେଲା, କେଉଁଠି କାମ କରୁଥିଲି? ମୁଁ ଡୁରା ସେକ୍ସନରେ କାମ କରୁଥିଲି, ଟ୍ରକ୍ଚର୍ ଡ୍ୟୁଟି କରୁଥିଲି, ଟ୍ରକ୍ଚର୍ ଆସି ଏଠି କାମପତ୍ର କରି ଚଳୁଥିଲି। ଏବେ ଏରିଆ କାମ ଟ୍ରକ୍ଚର୍ ଡ୍ୟୁଟି କରୁଛି, 8000 ଟଙ୍କା ଦରମାରେ ଫ୍ୟାମିଲି ଧରି କ'ଣ ଚଳିବ। ଆଚ୍ଛା, ସେତେବେଳେ ଆପଣଙ୍କ ଯେଉଁ ହାତ କଟିଲା କ'ଣ ସହାୟତା ମିଳିଲା? ନା ନା, ଡିପାର୍ଟମେଣ୍ଟ ତରଫରୁ କିଛି ସହାୟତା ମିଳିନି, ଖାଲି ମୋର ଏସ୍ଆଇ ଯେଉଁ କଟୁଥିଲା ସେ ମେଡ଼ିକାଲ ଖର୍ଚ୍ଚ ସେତିକି ମୋତେ ମିଳିଛି, ଆଉ କିଛି ମିଳିନି, ଅଫିସ୍ ତରଫରୁ କିଛି ମିଳିନି। କିନ୍ତୁ ଆପଣଙ୍କ ମଧ୍ୟ ନିଯୁକ୍ତିଟେ ମିଳିପାରିଲା? ନା ନା, ସେ ଏବେ 8000 ଟଙ୍କା ଦରମା ଦେଉଛନ୍ତି, 8000 ଟଙ୍କା ଦରମାରେ ଚଳୁଛୁ। ଆଚ୍ଛା ଆଚ୍ଛା, ଯିଏ ଦାୟିତ୍ୱ ନେଉଛନ୍ତି, ବିଶେଷ ଭାବେ ଜଣେ ବୃଦ୍ଧା ବ୍ୟକ୍ତି ସମସ୍ତ ସାଂଗଠନିକ ଦାୟିତ୍ୱ ନେଉଛନ୍ତି, କେମିତି ପିଲାମାନଙ୍କୁ ନିଯୁକ୍ତି ମିଳିବ, ଏବଂ ପ୍ରଥମ ଦିନରୁ ଆଜିକୁ 87 ଦିନ ହେଲାଣି ସେମିତି ସେ ମଧ୍ୟ ଧାରଣାରେ ବସିଛନ୍ତି। ଆଜ୍ଞା, ଆପଣଙ୍କ ଧୈର୍ଯ୍ୟ, ଆପଣଙ୍କ ଯେଉଁଭଳି ଭାବରେ ଦାୟିତ୍ୱ ନେଇକି ପିଲାଙ୍କୁ ଏକଜୁଟ କରିକି 3000 କର୍ମଚାରୀଙ୍କୁ ଏକଜୁଟ କରିବା, ଏ ଗୋଟେ ଛୋଟ କଥା ନୁହଁ, କିନ୍ତୁ ଟାଟା କର୍ତ୍ତୃପକ୍ଷ ଆପଣଙ୍କ ସହିତ ଯେଉଁ ବାରମ୍ବାର ଆଲୋଚନା କରୁଛନ୍ତି, କ'ଣ ଉତ୍କର୍ଷ ବାହାରୁଛି, କ'ଣ ସେମାନେ କହୁଛନ୍ତି, ନା ଏମିତି ପ୍ରତିଶ୍ରୁତି ଖାଲି? ନାଇଁ, ସେମାନେ ତ ପଲିସି କଥା କହୁଥିଲେ, ଆମେ ତାଙ୍କୁ ଗଲା 30 ତାରିଖ ଦିନ ଯେଉଁ ଆଲୋଚନା ହେଲା ଆମେ ତାଙ୍କୁ କହିଲୁ, ପଲିସି କଥା କହିଲେ ଆମେ ଯିବୁନୁ ଆଲୋଚନା କରିବାକୁ, କିନ୍ତୁ ପଲିସି କଥା କହିନାହାନ୍ତି। ଏଥର ତାଙ୍କ କଥା ବାହାରିଲା ଯେ କୌଣସି କର୍ମଚାରୀକି କରାଯିବନି, ଆଉ ସରକାରକୁ ପଚାରିକିରି କରିବୁ, ଆଉ ଚେଷ୍ଟା କରୁଛୁ ଯେତେ ଶୀଘ୍ର ହେବ ସରକାରଙ୍କୁ ପଚାରିକିରି ତୁମ କାମ ହେବ। କିନ୍ତୁ ଏଯାବତ 30 ତାରିଖଠୁ ଆଜି 16 ତାରିଖ, ଆଜିକି 87 ଦିନ ହେଲା, ଏ କାମ ହେଲା ନାହିଁ। ତେଣୁ ଯେଉଁ 2018 ଯେଉଁ ଚୁକ୍ତିନାମା ହେଇଛି ତାକୁ କାର୍ଯ୍ୟକାରୀ କଲା ପର୍ଯ୍ୟନ୍ତ ଆପଣମାନେ ଦେଖୁଛନ୍ତି ବିଭିନ୍ନ ସ୍ତରରେ ବିଭିନ୍ନ ପ୍ରକାର ଆମେ ଆନ୍ଦୋଳନ ତରିକା ନେଇଛୁ। ଆମେ ଆଗାମୀ ଦିନରେ ମଧ୍ୟ ଆମର ଯାହା ୟୁନିଅନ୍ର ଆଲୋଚନା ହେଇଛି, ସିଦ୍ଧାନ୍ତ ହେଇଛି, ଆମେ ଦକ୍ଷିଣ ଓଡ଼ିଶାର ପ୍ରାୟ 27ଟା ବଡ଼ ବଡ଼ ସହରରେ, ମାଲକାନଗିରିଠୁ ଆରମ୍ଭ କରି ବୌଦ୍ଧ କନ୍ଧମାଳଠୁ ଆରମ୍ଭ କରି ବିଭିନ୍ନ ଜାଗାରେ 2 ଦିନ ଟାଟା ଆଉ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଉଭୟଙ୍କର ଫଟୋ ରଖିକି ଭିକ ମଗା ହେବ 27ଟା ଜାଗାରେ। ତାପରେ ଗୋଟେ ଦିନ ଆଉ ଥରେ ଜୋତା ପଲିସି ହେବ 2 ଜଣ ଜାଗାର ଫଟୋ ରଖିକିରି, ତାପରେ ଜଳ ସତ୍ୟାଗ୍ରହ ହେବ, ତାପରେ ଆମେ ଆମରଣ ଅନଶନକୁ ଯିବୁ, ଏ ଦାବି ପୂରଣ ହେଲା ପର୍ଯ୍ୟନ୍ତ। ନିଶ୍ଚିତ ଭାବେ ଆପଣ ଦେଖୁଛନ୍ତି ଯେ କେଉଁ ଉପାୟରେ କେଉଁ ପନ୍ଥା ଅବଲମ୍ବନ ହେଉଛି, ଯେ ଦାବି କରାଯାଉଛି ଯେଉଁଭଳି ଭାବରେ ଜଳ ସତ୍ୟାଗ୍ରହ ଆଗକୁ ହେବ, ଯେମିତିକି ଆଉ ଥରେ ପୁଣି ଜୋତା ପଲିସ୍ କରାହେବ, ଏମିତିକି ଭିକ ମଗା ହେବ, ଏ ଗୋଟେ ଗୋଟେ ଆନ୍ଦୋଳନ ଏଇଥିପାଇଁ ଯେ ଯେତେବେଳେ
87 दिन है 87 एभली भाव दिन में जमीक सरकार शुणुना राज्य शक्ति विभाग शुणुनी विरोधी माने बारंबार अभियोग कले तथापि कहीं कर्णपात दौना आलोचना करवा आज्ञा विशेष भाव दक्षिण ओडिशार जी भी जिला रही जमी सार कहते विभिन्न सहर आग को आंदोलन हम तो प्रत्येक जिलूर पिला आसी आपण मैंने आसी कर्मचारी मैंने आसी निज पर गोटे पटे अंपटे पखापाखी तीन मस हो आंदोलन ई हेपाई केमती देखुं दुखर विषय यह कहपाई मुझे चाहे जे आज की प्राय 88 89 दिन है सरकार और टाटा पावर भितर जो जॉइंट वेंचर होता 49 भाग 51 भाग 51 भाग पार्टी जो टाटा पावर रोच दीर्घ 800-900 पिला सी रिक्रुटमेंट कला तत्संगे संगे जो 49 भाग जो सरकार अच्छी से 49 भागर भागीदार जेहेतु 3000 आउटसोर्स पिला अच्छा ना ना जदि अच्छा सरकार ओडिशा माटी पिला किसी पादे आग को बढ़ुना कौन पर आपण मध्यम आम सरकार को प्रश्न कराया चाहूँ जे आज पर्यंत सरकार आम जो 16 वर्ष 18 वर्ष श्रमदान कलु फाइलिन हो हुड़ुड़ हो तितली हो बहुत जिनस रिस्टोरेसन कम जो बहुत टेक्निकल पिला कम कले 16-17 वर्ष टाइम दे कौन सरकार ये जिनस देखा जाऊनि निश्चित भाव अभिज्ञता संपन्न कर्मचारी थी भी अन्य मानक कहीं निजुक्ति दि जाऊँ ए गोटे बड़ अभोग आलोचना करवा भाई जिते मलकानगिरी कोरापुट रु आपण मैंने आसती आंदोलन में बस सेपटे पर गोटे तो बोझ हो जाए पर कमी चलेबू एपटे आंदोलन चलो एपटे निजुक्ति केमती मिल ए मन भितर कहो कमी देखुं आज्ञा निश्चित भाव आम जो हिसाब से 90 दिन है आज को जो बसचु परिवार कथा तो छाड़ू भोक शसरे सब पिला माइना समस्त अच्छा मोर प्रश्न गोटे सापण माध्यम सरकार को पचार चाहूँगी जो टाइम हुड़ुड़ बातिया फाइलिन सब जो टाइम आसला आम ही कम करूँ समस्त को आम ही मन पड़ू आज आज जो दिन में सरकार ना आम विचार चिंता करा कौन कर्णपात करमें कौन ओडिशा मटे जन्म हबार आम भूल ना आम 17 वर्ष सेवा जगैटा आम भूल अन ओडिया मानक आणिक आम उप बसौं आज राज्यर अवस्था एमती अच्छी अन ओडिया राज करम उपरे कड़े जीव आज्ञा एत जिन कम कलापुर कड़े जीव गोटे डाटा देखुली से डाटार उल्लेख रही 1999 मसीह जी भी कर्मचारी थे टाटा पावर से ही कर्मचारी अनुपात वर्तमान जी कर्मचारी अच्छा ढेर गुणा कम किंतु उपभोक्ता संख्या बहुमात्र बढ़ी लक्ष लक्ष उपभोक्ता होती कितु कर्मचारी तो आज्ञा अभाव रोथे से ही इश्यू को जदि देखा आपण तो निजुक्ति देवे कौन असुविधा ना स्पष्ट भाव में मुझे चाहूँगी पुणी थे ओडिशा सरकार को आ टीपीए शेड्यूल सरकार टाटा पावर सरकार को जितेबले टाटा पावर आमर ओडिशा को जो नाला सेयर नाला कि जहाँ भी 51% 49 से सब तो जाणी ना कि न जाणी सी नहीं गला ना कौन तो सी एक्चुअली कौन भूल गला आमर जेहेतु 49% सेयर रहा गवर्नमेंट रम पा कौन मरी जाइए हाँ आम पिला कौन मरी जाइए अण ओडिया को आणिक से जो निजुक्ति देला से संपूर्ण मात्र भूल गला आमसे जी राज्य शक्ति विभाग तो यहाँ जानू थी सब जाणी कर्णपात किसी दौना मत लगे सरकार काला हो गला सरकार नाई आओ कथ कौन कि काला किसी तक देखा जाऊन कि शुणा जाऊन निश्चित भाव जमी देखुं गोटेपटे पारिवारिक कथा अंपटे जो भाई भाव गोटे दक्षिणांचल टाटा पावर कार्यालय आगे एमती पखापाखी तीन मस हो भाव में धारणा दौंस आज्ञा जितेबले धारणा एमती बारंबार दौथे बारंबार एमती आंदोलन को ओह्लैबे आग को आहरी आंदोलन को ओह्लैबार आवश्यकता रही कौन आपण मैंने चिंता कर देखु दीर्घ 80 दिन ऊर्ध हो गला आम विभिन्न प्रकार आंदोलनात्मक मान प्रथा नेला ये टाटा कर्तृपक्ष किंबा ओडिशा राज्य सरकार भी आमर कौन सी मानने कथा को वृक्षेप करना से आम बारंबार अवगत कला सत्ते आम कथा जो वृक्षेप कर आगामी दिन में आम आंदोलन को मानने जन आंदोलन सहित संपूर्ण मानने आंदोलन जोरदार हम जो भाव में समय कम अच्छी आगे प्रतिक्रिया नहीं जा भाई आंदोलन तो करेंगे जो भाव में टाटा पावर कार्यालय जो कर्मचारी मान रही से शुणुंट मझे आप गोटे ढोल बजे जे कहीं शुणुना अंततः ढोल साउंड टिके बाजा साउंड टिके जीवन कान निकट को कौन फेल मारा हाँ से तो निश्चय फेल मार्च जहाँ कले भी आम कथा शुणुना तालोल आम सरकार ये निर्वदिष्ट साजिंट
आम किसी भी करूना जदि आगामी दिन न करिए आम पिला स्त्री बापा माँ धरी आसी आम गेट सामने बस पूरा परिवार आसबे आंदोलन को ओह्लैबे जमीक आप अभिभक्त कोरापुट जिलूर आपण आगर बहुत प्रतिक्रिया नहीं जे से कोरापुट मटीर जो जो पे आसर कोह कहते किए स्टेसन में शोचान किए बस स्टाण्रे शोचान सका आसुँच आंदोलन ये हाँपाई सरकार शुणे तो राज्य शक्ति विभाग आपण को आपणकर हर्ताकर्ता राज्य शक्ति विभाग से कहीं शुणुनी से आपश्रम देखुं तो देखो आज्ञा ये जो मान आग विगत दिन में आम बहुत जिनस लड़े देखीचु लड़े ही निश्चय सफल हो जो ये आम देखा देखा जगत सिंहपुर जो प्रकार लड़े होता से ये रे भी से सक्सेस आउ जो आमर वेस्ट बेंगल रे भी लड़े द्वारा सक्सेस एमती बड़ बड़ कंपानी भी जाइंट आउ जदि आम ये जो प्रकार आम आंदोलन करुचु आग को जदि से जदि किसी नकला तो निश्चय टाटा इठ जो आम स्लोगान अच्छे टाटा पावर गो बैक निश्चय से टाटा पावर जब आम कि नकला सी निजे ओहर आउ एठी आमे चेष्टा करूचु जो प्रकार जो 49-51% जो कराई आमर 49 गवर्नमेंट रो टाटार अच्छे 51 टाटा कौच गवर्नमेंट कर गवर्नमेंट कह टाटा कर माने दुईटा द्वंद भितर रही जाइचु तो चाह गवर्नमेंट निश्चय चाहिए करपर जेहेतु गवर्नमेंट पीरियड आम थिलु से निश्चय करने बाध्य निश्चित भाव लोकंकर प्रतिश्रुति कर्मचारी प्रतिश्रुति निश्चित भाव टाटा पावर करने बाध्य राज्य सरकार भाव में जो प्रतिश्रुति से प्रतिश्रुति पालन करार आवश्यकता रही है आ गोटे प्रतिक्रिया ने भाई लंडा हेले जोता पलिस कले आउ कौन एमती करेंगे जो भाई भाव आंदोलन को आपण स्वीकार करेंगे सरकार आगको रिले अन्वेषण करूँ आ सरकार कौन जे माँ को सम्मान कौ माँ को सम्मान दे पारि 8000 टंका रे मो माँ को भल मेडिकल देख पानी मो पु को खाया दे पानी कौन कले आम कथा शुणी सरकार दीर्घ 12 वर्ष 15 वर्ष काम कलु 80 ऊर्ध दिन आम स्ट्राइक बसीचु केवे आम कथा सरकार शुणे बहुत कष्ट आज्ञा एत 8000 टाइम मुझे चलबि मो माँ को मेडिकल ठीक से देख पानी कौ कले सरकार शुणी ए सरकार गादी छाड़िया दरकार कहीं आम कथा शुणु ना आम ओडिशार मुख्यमंत्री आम जिलार मुख्यमंत्री आमपाई किसी करेनि कौन दरकार सरकार आमपाई रही निश्चित भाव देखुं जे मात्र 8000 टंका दरमारे राति राति पोल चढ़े बन्या बात्या आरंभ करी काम करेंगे किंतु से कमर फल या जे तीन मास दीर्घ तीन मास होगा किंतु आज पर्यंत पूरण हो पारा ना तो आशा करवा ए आंदोलन जो भाव में अभिनव पंथा दिनकू दिन अवलंबन करशेष भाव आग को जल सत्याग्रह कथा कहवा भिक्षावृत्ति कथा कहवा ए सबको एड़ाई देवेनि जो भाव में टाटा पावर जो आउटसोर्स कर्मचारी मैंने अच्छा तो आशा करवा टाटा पावर कार्यालय हूँ बा राज्य सरकार एथप्रति तुरंत दृष्टि देवार आवश्यकता रही निज चुक्ति निजे मानवर मध्य आवश्यकता रही ब्रह्मपुर कैमरा पर्सन शुभेंदु सहित पीतांबर नाक अर्गस न्यूज आपण देखुले जे ब्रह्मपुर रे जे मो सहित थिले पीतांबर पीतांबर जहाँ सूचना दौंती से दीर्घ दिन धरिकी एमती लोके ठिका कर्मचारी जो माने अस्थायी कर्मचारी से माने आंदोलन करुछंती जो दाबी करुछंती से दाबी सरकार कर्णपात करूना से दाबी पूरण करूना अभिनव उपाय प्रतिदिन किए नंडा हो तो आउ किए सेठी विभिन्न उपाय से माने आंदोलन करुछंती पूर्वर आपण देखिथिले जे सेसुर कर्मचारी माने जो माने अस्थायी कर्मचारी ठिका कर्मचारी से माने रास्ता कडरे बसिकी जोता पुलिस मध्य करथिले दाबी पूरण पई एमाने अभिनव ढंग रे प्रतिवाद करुछंती किंतु सरकार एमानकर दाबी को कर्णपात करुनाहांती एवं टाटा पावर गोटे पटे अभिजोग होउची सरकारक सहित मिसि एमानक पेट को नात मारुची ए कोरोना समय रे आमे जीवा आउ किछ लोकक पाखु जीवा जो माने अछंती एठी आपण कोंदु जो समस्या लागी रही कर्मचारी मानक दीर्घ दिन समाधान पई कि उद्यम होउची ना होउनै ना सरकार आंतरिकता अभाव जो हो पारुनै अर्गस टीवी ये जो आरेंजमेंट न्याय पाई महापंचायत से मु समस्त धन्यवाद दूची आउ ये उपस्थित समस्त मोर नमस्कार एक्चुअली आपन जो क्वेश्चन टा कले मुटा कह प्रथम कहूँ जे टाटा पावर ओडिशार प्रथम डिस्कम सेसु को टेक ओवर कला जून 2020 परे एप्रिल ठू बाकी तीन टा डिस्कम को नहीं गला माने टाटा पावर वेस्टर्न ओडिशा टाटा पावर साउथ ओडिशा टाटा पावर नॉर्थ ओडिशा ये तीन टा डिस्कम आउ सेसु को मिसेकी टोटाली ओडिशाटा को टेक ओवर करने या परे
ଉପଭୋକ୍ତା ମାନଙ୍କର କ'ଣ ଲାଭ ହୋଇଛି? ସମସ୍ତେ କହିଲେ ଯେ ଅଘୋଷିତ ବିଜୁଳି କାଟ ବଢ଼ିଯାଇଛି, ବିଜୁଳି ବିଲ୍ କେତେ କାହାର ଆସୁଛି ସେମାନେ କନଫ୍ୟୁଜ୍ ହେଇଯାଉଛନ୍ତି ଉପଭୋକ୍ତାମାନେ, କାରଣ ସେମାନେ ଜାଳୁନାହାନ୍ତି, ଘରେ କେହି ଲୋକ ନାହାନ୍ତି, କିନ୍ତୁ ହଜାର ହଜାର ଟଙ୍କାର ବିଲ୍ ଆସିଯାଉଛି। ତା ସହିତ ଆଉ ଗୋଟେ ଯେଉଁଟା ଆଖିଦୃଶିଆ ଭାବରେ ହେଇଛି ସେଇଟା ହେଇଛି, ଏଠି ଆପଣଙ୍କୁ ବାହାରର କଣ୍ଟ୍ରାକ୍ଟର ମାଳମାଳ ଦେଖିବାକୁ ମିଳିବେ। ତା କାରଣ ହେଉଛି ଆଜ୍ଞା ଓଡ଼ିଶା ବାହାରର କଣ୍ଟ୍ରାକ୍ଟର। ସବୁଠୁ ମଜା କଥା ହେଉଛି ଆମର ଓଡ଼ିଶାର ଲାଇସେନ୍ସିଂ ଅଥରିଟି ଏଲ୍ବୋ, ଇଲେକ୍ଟ୍ରିକାଲ ଲାଇସେନ୍ସିଂ ବୋର୍ଡ ଅଫ୍ ଓଡ଼ିଶା, ସେ 3,850 କଣ୍ଟ୍ରାକ୍ଟର ST କଣ୍ଟ୍ରାକ୍ଟରକୁ ଲାଇସେନ୍ସ ଦେଇଛି। ସେମାନେ କାମ କରିବେ କେବଳ ଓଡ଼ିଶା ଭିତରେ। ସେମାନଙ୍କ ପାଇଁ ଆଜି ପର୍ଯ୍ୟନ୍ତ କାମ ଥିଲା, କାମ କରୁଥିଲେ। ଏହା ପୂର୍ବରୁ ବି ପ୍ରାଇଭେଟ କମ୍ପାନୀ ନେଇଥିଲା ରିଲାଏନ୍ସ ଏନର୍ଜି, ସେତେବେଳେ ଏମିତି କିଛି ପ୍ରୋବ୍ଲେମ ଆମେ ଫେସ୍ କରିନଥିଲୁ। ଟାଟା ପାୱାର ଟେକ୍ ଓଭର କଲା ପରେ ଇଏ 3,850 କଣ୍ଟ୍ରାକ୍ଟର, ତାଙ୍କ ପାଖରେ ପାଖାପାଖି 10,000 ସବ୍ କଣ୍ଟ୍ରାକ୍ଟର, ଆଉ ସମସ୍ତଙ୍କୁ ମିଶାଇଲେ ମୋର ଦେନ୍ ଲକ୍ଷେ ୱାର୍କର୍ସ ଆଜି ତାଙ୍କର ଜୀବନ ଜୀବିକା ବିପଦରେ ପଡ଼ିଛି। ସେଇଥିପାଇଁ ସମସ୍ତେ ପଦାକୁ ବାହାରି ଆସିଛନ୍ତି ତାକୁ ବିରୋଧ କରିବା ପାଇଁ। ଆମେ ବି ସେଇଠି ଆଜି ଯେଉଁ ଏକାଠି ହେଇଛୁ ଏଇ ଜିନିଷଟାକୁ ବିରୋଧ କରିବା ପାଇଁ, ଯେ ଆମ ଭିତରେ କ'ଣ କମି ରହିଗଲା, ଆମେ କ'ଣ କରିପାରିଲୁନି? 1999 ବାତ୍ୟାଠୁ ନେଇକି ଆଜି ପର୍ଯ୍ୟନ୍ତ ରିସେଣ୍ଟଲି ୟାସ୍ ଯାଇଛି, ଆମେ ଟାଇମ୍ରେ ରିଷ୍ଟୋରେସନ୍ କରିଛୁ, ଦିନ ରାତି ଏକ କରିଦେଇଛୁ, କାମ କରିଛୁ ସମସ୍ତଙ୍କ ସହିତ ମିଶିକି। ଏଇ ଯେଉଁ ଅସ୍ଥାୟୀ କର୍ମଚାରୀ ବସିଛନ୍ତି ଏଇମାନେ ଆମ ସାଙ୍ଗରେ ଦିନ ରାତି କାମ କରିଛନ୍ତି। ବାତ୍ୟା କମିନଥିବ ଆମେ ଯାଇକି ଫିଲ୍ଡରେ ପହଞ୍ଚିଯାଇଛୁ, କାମ କରିଛୁ। ଆମର ଏମିତି କ'ଣ କମି ରହିଲା ଯେ ଆପଣମାନେ ଘରେ ପାଦ ନ ଦଉଣୁ, ଏମିତି ଘରେ ନ ପଶୁଣୁ ଚାଳ ବାଜିଲା ସେଇଭଳିଆ, ଘରେ ପାଦ ନ ଦଉଣୁ ଆପଣ ବାହାରର କଣ୍ଟ୍ରାକ୍ଟରମାନଙ୍କୁ ନେଇ ଆସିଲେ, ଏମିତି କ'ଣ ପ୍ରୀତି ତାଙ୍କ ସହିତ ତାଙ୍କର ଭାବୁଛନ୍ତି? ଆମେ ତ ସନ୍ଦେହ ଏଇଆ କରୁଛୁ ଯେ ଡେଫିନେଟଲି କିଛି ଗୋଟେ ଭିତରିଆ ପ୍ରୀତି ଥିବ, ଆମେ ତ ଜାଣିନୁ, ତ ସେଇଟା ସେମାନେ ଖୁଲାସା କରିପାରିବେ। ଦୁର୍ଭାଗ୍ୟବଶତଃ ଜବାବ ଦେଲା ଭଳିଆ ସରକାରଙ୍କ ତରଫରୁ ଆଜି କେହି ନାହାନ୍ତି, କାରଣ ଏଇ କଥାଟା ଯେଉଁ ହେଇଛି, ଏଇ ଘଟଣାଟା ହେଇଛି କେବଳ ସରକାର ଆଉ ଟାଟା ପାୱାର ଭିତରେ। ଆମେ ତ ମାନେ ଥାର୍ଡ ବାହାରେ ରହିଗଲୁ, ଅଟୋମେଟିକାଲି ବାହାରକୁ ପଳେଇ ଆସିଲୁ। ସରକାର କହିପାରିବେ ଯେ ଟାଟା ପାୱାର ଗୁପ୍ତ ରାଜିନାମା କଥା କହୁଛୁ? ସେମାନେ ସରକାର କହୁଥିଲେ ଯେ ବିଜୁଳି ଡିପାର୍ଟମେଣ୍ଟଟା ଚାଲିଛି ଲସ୍ରେ। ଆମେ ମଧ୍ୟ ସେ ପ୍ରଶ୍ନ ପଚାରୁଛୁ ଶକ୍ତି ମନ୍ତ୍ରୀକୁ, ଯେଠି ଅଭିଯୋଗ ହେଉଛି ଯେ ଗୁପ୍ତ ରାଜିନାମା ହେଇଛି, ସେ ଗୁପ୍ତ ରାଜିନାମା ବା ଷଡ଼ଯନ୍ତ୍ର କ'ଣ, ସେ ଜବାବ ଦେବେ ଶକ୍ତିମନ୍ତ୍ରୀ ଦେବେ। କ୍ଲିୟର କରନ୍ତୁ ଯେ ଟାଟା ଏମିତି କ'ଣ ପ୍ରୋଜେକ୍ଟ କଲା, ତାଙ୍କୁ ଆସିଲା ଯେ ଗୋଟେ କମ୍ପାନୀ ଲସ୍ରେ ଚାଲିଛି, 10,000-12,000 କୋଟି ଟଙ୍କା ଲସ୍ରେ ଚାଲିଛି, ଟାଟା ଏମିତି କ'ଣ କରିଦେବ ଯେ ଏଇଟା ପ୍ରଫିଟେବୁଲ ହେଇଯିବ, ଆଉ ଏଇଟା ଆମେ କାହିଁ କରିପାରିନଥା? ନିଶ୍ଚିତ ଭାବରେ ଆମେ ସେଇଟା ସେମାନେ ଜବାବ ଦେଲେ ଆମେ ଖୁସି ହେବୁ। ସେ କଥା କାହା ପାଖରେ, ଏଠି ତ କର୍ମଚାରୀଙ୍କ ପାଖରେ ତାର ଉତ୍ତର ନଥିବ, ଯେ ସରକାରଙ୍କର ଲୋକ ହିଁ କହିପାରିବେ, କିନ୍ତୁ ଉପଭୋକ୍ତା ସଂଘର ଆପଣଙ୍କ ପାଖରେ କିଛି ଅଛି ଆର ଉତ୍ତର ଯେ ଟାଟା ଏମିତି କ'ଣ କରିଦେବ ଯେତେ ଟାଟା ହାତକୁ ଚାଲିଲା ଚାଲିଗଲା କରିଦେଇକି ଦିଆହେଇଛି ଲାଭ କରିବା ପାଇଁ? ଯେବେ ଟାଟା ପାୱାର ଏଠି ନେଲା, ତା ଆଗରୁ ସେମାନେ ଅଲରେଡ଼ି ୟୁନିଟ୍ ପିଛା ପଇସା ବଢ଼େଇ ଦେଇଛନ୍ତି, ଯେଉଁଟା ଉପଭୋକ୍ତାଙ୍କ ପାଇଁ ବଡ଼ ମାନେ ଫାଇନାନ୍ସିଆଲ ଇଏଟା ବହୁତ ପଡ଼ୁଛି, ତାକୁ ତ ପ୍ରଫିଟ୍ କରିକି ଦିଆହେଇଛି, ଏଟା ଗୋଟେ ନିଶ୍ଚିନ୍ତ ଭାବେ ଚକ୍ରାନ୍ତ ହେଇଛି। ଆଉ ସାଧାରଣତଃ ଓଡ଼ିଶା ଲୋକ ମ୍ୟାକ୍ସିମମ୍ 10-15 ଦିନ ମାସେ 2 ମାସ ପାର୍ଟି କରନ୍ତି, ତାପରେ ବସିଛନ୍ତି, ଏଟା ସବୁ ସରକାର ବି ଜାଣିଛନ୍ତି, ଖାଲି ବିଜେଡ଼ି ନୁହଁ, ସବୁ ସରକାର ଜାଣିଛନ୍ତି ଯେ ଓଡ଼ିଶା ଲୋକ ଭାରି ସହିଷ୍ଣୁ, ସେ ଯାହା କଲେ ବି ସେ ସହିଯିବେ, ପାର୍ଟିଗୁଡ଼ି କରିକି ବସିଛି, କାରଣ ଆମ ଭିତରେ ନିଜ ଭିତରେ ଫାଟ ରହୁଛି। ପ୍ରଥମ କଥା ହେଉଛି ଗୋଟେ ଦେଖନ୍ତୁ, ଟାଟା ପାୱାର ଆସିଲା, ଯେଉଁମାନେ ବିଭାଗୀୟ ଅଧିକାରୀ ଥିଲେ ଆଗରୁ ମୁଖ୍ୟତଃ ନେସ୍କୋରେ, ସେମାନେ ତାଙ୍କର ପ୍ରିୟାପ୍ରୀତି ତାଙ୍କର ନିଜ ରିଲେସନମାନଙ୍କୁ ଚାକିରି ଦେଇକି ସେ ଚୁପ୍କୁ ବସିଗଲେ। ବର୍ତ୍ତମାନ ଉପଭୋକ୍ତା ଶୋଷଣ ହେଉଛନ୍ତି ସେଇମାନଙ୍କ ପାଇଁ, କାହିଁକି ନା ତୁମେ ଯଦି ମୂଳରୁ ବିରୋଧ କରିଥାନ୍ତ, ଯେଉଁମାନେ ଉଚ୍ଚପଦସ୍ଥ ଅଧିକାରୀ ଥିଲେ, ତାହେଲେ ହୁଏତ ସମାଧାନ ନେଇପାରିଥାନ୍ତା। କ'ଣ ଆଜି ପର୍ଯ୍ୟନ୍ତ ଖାଲି ଟାଟା ପ୍ରଫିଟ୍ କରିବ ଆଉ ଜିଏସ୍ ପ୍ରଫିଟ୍ କରିପାରିବନି? ପ୍ରଫିଟ୍ ଆଜ୍ଞା ସମସ୍ତେ କରିପାରିବେ। ଆଚ୍ଛା, ମୋ ପାଖରେ ଯେଉଁ ତଥ୍ୟ ଅଛି, ବିଧାନସଭାରେ ବିଭିନ୍ନ ସମୟରେ ସରକାର କହିଛନ୍ତି ଯେ ଏ ଯେଉଁ 4 ବିତରଣ ସଂସ୍ଥା ଥିଲେ ଏମାନଙ୍କ ଉପରେ ବର୍ତ୍ତମାନ ସୁଦ୍ଧା 541 କୋଟି 11 ଲକ୍ଷ ଟଙ୍କା ବାକି ପଡ଼ିଛି। ସେଥିରେ TPCODL ଉପରେ 165 କୋଟି, TPSODL ଉପରେ 11 କୋଟି, TPWDL ଉପରେ 140 କୋଟି, ଆଉ TPNODL ଏଠି 223 କୋଟି, ଜଳକର ବାବଦରେ 332 କମ୍ପାନୀ ଉପରେ ସେ ମଧ୍ୟ 515 କୋଟି, ସରକାରୀ କଲେଜ ଉପରେ 50 ଲକ୍ଷ, ଏମିତି ଯଦି ମିଶାଇ ଦେବେ ଆପଣ, ଇଏ 541 କୋଟିରୁ ଅଧିକ ହେବେ ଆଜ୍ଞା। ଏତେ ଟଙ୍କା ବାକି ପଡ଼ିଛି, ତଥାପି ଆପଣ ଦେଖୁଛନ୍ତି ଯେ ବିତରଣ କେମିତି ଚାଲିଛି? ଆଜ୍ଞା, ରିଲାଏନ୍ସ ବି କିଛି ବାକି ରଖି ଚାଲିଗଲା, ଇଏ ଦରକାର ପଡ଼ିବ ଆଉ ଇଏ ବାକି ରଖି କିଛି ପଳେଇବ, ବୋଝ ତ ଆମ ଉପରେ ପଡ଼ୁଛି ନା, ଆମେ ପଇସା ଦେଉଛୁ, ପଇସା ଯଦି ସରକାରଙ୍କ ପାଣ୍ଠିକୁ ନଯିବ ତାହେଲେ କ'ଣ କରାଯାଇପାରିବ? ସେମାନେ ଠକିବେ, ବୋଝ ବୋହିବେ, ଗ୍ରାହକ ବୋଝ ବୋହିବେ। ଆଉ ଆଜି ପର୍ଯ୍ୟନ୍ତ ଆପଣ ଦେଖନ୍ତୁ ଯେତେ ପର୍ଯ୍ୟନ୍ତ ପୁରା ଓଡ଼ିଶା ଉପଭୋକ୍ତା ସଚେତନ ନ ହେବେ ସେମିତି ସବୁ ଉପଭୋକ୍ତା ଏମିତି ଗ୍ରହଣ କରି ଚାଲିବେ। ଆଜି ବ୍ରହ୍ମପୁର ହେଇଛି, ସମ୍ବଲପୁର ହେଇଛି, ବାଲେଶ୍ୱର ଧରିଛି, ପୁରା ଓଡ଼ିଶା ଯଦି ଏକଜୁଟ ହବ, ଯାହା ସଞ୍ଜୁ ବାବୁ କହିଲେ, ତାହେଲେ ହବ, ନହେଲେ କିଛି ହେଇପାରିବ। ପୁରା ଓଡ଼ିଶାରେ କର୍ମଚାରୀ ଏବଂ ଠିକା କର୍ମଚାରୀ ସମସ୍ତେ ଏକଜୁଟ ହେବା ଦରକାର। ଇଏ କର୍ମଚାରୀ ହେଲେ ମଧ୍ୟ ଉପଭୋକ୍ତା, କର୍ମଚାରୀ ମଧ୍ୟ ଉପଭୋକ୍ତା। ଆପଣମାନଙ୍କ ମଧ୍ୟରୁ କିଏ କହିବେ, ହାତ ଟେକନ୍ତୁ। ହଁ, ଆପଣ କୁହନ୍ତୁ।
ଯେଉଁମାନେ କହିନାହାନ୍ତି ଜମା କୁହନ୍ତୁ 99ରୁ ସାର୍ ଆଉଟସୋର୍ସରେ କାମ କରୁଛୁ 99ରୁ 99 ହଁ ଟିଲ୍ ନା ଆଜି ପର୍ଯ୍ୟନ୍ତ ଆଉଟସୋର୍ସ ଅଛି କିନ୍ତୁ ଆମ କତୁରୁ ଯେଉଁ ପିଲାମାନେ 2004ର ପୋଷ୍ଟିଂ ହେଲେ ମାନେ ITI ପିଲା ପୋଷ୍ଟିଂ କଲେ ସେମାନେ ଆମ କତୁରୁ ପ୍ରାକ୍ଟିକାଲି କାମ ଶିଖିଲେ କିନ୍ତୁ ସେମାନେ ସିନା ପାଠ ପଢ଼ିକି ଆସିଲେ ଆମ କତୁରୁ କାମ ଶିଖିଲେ ଦକ୍ଷ ହେଲେ ସେମାନେ ଆଜି ଦରମା ପାଇଲେନି 40,000 କିନ୍ତୁ ଆମର ଦରମା ଆଜି 8,000 ଆଚ୍ଛା ମାନେ କମିଯାଉଛି ଏ ଯେଉଁ ଡାଟା ଆସିଲା ପରେ ଆଉ ଯେ ସେ BA ଦେଇଛନ୍ତି ଆମର ଦରମା ପୁଣି କମିଯାଉଛି ଆଉ ଆଟେଣ୍ଡାନ୍ସ ଆଜ୍ଞା ଆମେ ଯାଉନି ଆପଣଙ୍କୁ ଆମେ ଦେଖିବୁ ଗୋଟେ କାଗଜ ସାର୍ ଦେଖନ୍ତୁ ଆମର JESDO ଆମର ପରଫରେନ୍ସ ରିପୋର୍ଟ ଦିଅନ୍ତି ଆଚ୍ଛା ଚିଠି ବି ଅଛି ଏଠି ଦେଖାଉଛି ଆପଣଙ୍କୁ ଆମର ପରଫରେନ୍ସ ରିପୋର୍ଟ ଯାଏ ଏରକମ ଏକଦିନ ଚିଠି କରନ୍ତି ଏବେ ଆମର ଏବେ ଆଟେଣ୍ଡାନ୍ସ ଯାଉଛି ଆମର ଆଟେଣ୍ଡାନ୍ସ ଏବେ ଯାଉନାହିଁ ଆଚ୍ଛା JEE ଆମର ଆଟେଣ୍ଡାନ୍ସ ଦେଉନାହାନ୍ତି ମାନେ ଏବେ ଆପଣଙ୍କର ପରଫରମାନ୍ସ ରିପୋର୍ଟ କିଛି ଯାଉନି ନା ଆଟେଣ୍ଡାନ୍ସ ବି ଯାଉନି ଆପଣ କ'ଣ କାମ କରୁଛନ୍ତି କେହି ଯାଉନାହାନ୍ତି ନା ଆଚ୍ଛା ତାଙ୍କ ସୁପରଭାଇଜର ଯାହା କରିଦେବ ସିଏ ସେଇଟା ଆମେ ପଇସା ପାଇବୁ କିନ୍ତୁ ଏ ମାସରେ ଆମର ଆଟେଣ୍ଡାନ୍ସ ଯାଇନି କି JEE ପଠେଇଛି କି ନ ପଠେଇଛି ଆମେ ଜାଣିନୁ କିନ୍ତୁ ପଇସା ପାଇଛୁ କମ୍ ପାଇଛୁ ଆଚ୍ଛା ଆପଣ କହୁଛନ୍ତି 99 କାମ କରୁଛନ୍ତି ଆଜ୍ଞା ଯେଉଁ କାପେକ୍ସ ଯୋଜନା ଚାଲିଥିଲା ଆପଣ ଜାଣିଥିବେ ସେଥିରେ କୋଟି ଟଙ୍କା ଆସିଥିଲା ମାନେ ବିଜୁଳିର ଭିତ୍ତିଭୂମି ସଜାଡ଼ିବା ପାଇଁ 2400 କୋଟି ଟଙ୍କା ଆସିଥିଲା ସେଥିରେ ଥିଲା ଯେ 1200 କୋଟି ଖର୍ଚ୍ଚ କରିବେ ସରକାର ଆଉ ବିତରଣ କମ୍ପାନୀମାନେ 1200 କୋଟି ଖର୍ଚ୍ଚ କରିଥାନ୍ତେ କିନ୍ତୁ କ'ଣ ହେଲା କଥା ନା ହିସାବ ପରେ ଜଣାପଡ଼ିଲା ଯେ ମାତ୍ର 900 କୋଟି ଖର୍ଚ୍ଚ ହେଲା ଆଉ ବାକିର ହିସାବ ମିଳିଲାନି ତ ଏଠି ଗୋଟେ ବଡ଼ ଧରଣର ଘୋଟାଲାର ଗନ୍ଧ ଆସିବା ସମ୍ଭବ ହେଇଛି କିନ୍ତୁ ଇଲେକ୍ଟ୍ରି ସେକ୍ଟରରେ ଆମେ କାମ କରୁଛୁ ମାନେ ଯେଉଁ ଫିଡ଼ର କାମ କରୁଛୁ ଲାଇନମ୍ୟାନ୍ ନାହିଁ ଆମେ ନିଜେ ଲାଇନ୍ ଯୋଗାଉଛୁ ଲୋକକୁ ବାତ୍ୟାର କାମ କ'ଣ ଆମେ ଇଏସ୍ର କରୁଛୁ ଫନିର କରୁଛୁ ତିତିଲିର କରୁଛୁ ଲୋକକୁ 24 ଘଣ୍ଟା ଲାଇନ୍ ଯୋଗାଉଛୁ କିନ୍ତୁ ଲୋକର ସବୁ ସେବା କରୁଛୁ କିନ୍ତୁ ଆମର କିଛି ନାହିଁ ବେନିଫିଟ୍ ଆମେ କିଛି ପାଉନୁ ତା ପାଉଛନ୍ତି ଯେମାନେ ରୋଲ୍ର ଯେମାନେ ଅଛନ୍ତି ସେଇମାନେ ହିଁ ପାଉଛନ୍ତି ଅସ୍ଥାୟୀ କର୍ମଚାରୀ କରିଦେଇଛନ୍ତି ପେଟକୁ ନାତ ମାରୁଛନ୍ତି ଆଜି ଏ ଏଜେନ୍ସିର ଅଛି ତ କାଲି ସେ ଏଜେନ୍ସିକୁ ଚାଲିଗଲାନି କାଲି ସେ ଏଜେନ୍ସିକୁ ଚାଲିଗଲାନି ତାଙ୍କର ଖାଲି ଏଜେନ୍ସି ବଦଳୁଛି କିନ୍ତୁ ଆମର ଜୀବିକା ସେ ଏଜେନ୍ସିକୁ ଏଜେନ୍ସି ବଦଳୁଛି ଆପଣଙ୍କର କିନ୍ତୁ ମାନେ ନିଶ୍ଚିତ ଭାବରେ ଦେଖନ୍ତୁ ସାର୍ ଆମର ଆଟେଣ୍ଡାନ୍ସ ଦେଖନ୍ତୁ JEE କ'ଣ ଦେଉଥିଲେ ଆଟେଣ୍ଡାନ୍ସ ଏବେ ଆଉ ଆଟେଣ୍ଡାନ୍ସ ଯାଉନାହିଁ ନିଶ୍ଚିତ ଭାବରେ ଆଉ କିଏ କହିବା ପାଇଁ ଚାହୁଁଛନ୍ତି କୁହନ୍ତୁ ଯେତେବେଳେ ଟାଟା ଆସିଲା ସମସ୍ତେ ଭାବିଲେ ନେସ୍କୋ ହଉ ବା ସାରା ଓଡ଼ିଶାରେ ସମସ୍ତେ ଉପଭୋକ୍ତା ହଉ ବା କନଜ୍ୟୁମର ହୁଅନ୍ତୁ ବା ସମସ୍ତେ କଣ୍ଟ୍ରାକ୍ଟର ହୁଅନ୍ତୁ ବା ଆମର ଏଇ ଯେଉଁମାନେ ଛଟେଇ କର୍ମଚାରୀ ବସୁଛନ୍ତି ସମସ୍ତେ ଭାବିଲେ ଗୋଟେ ଭଲ ଦିନ ଆସିଲା କାହିଁକିନା ଟାଟାର ବହୁତ ବଡ଼ ନାମ ଅଛି ସାରା ଦେଶରେ ଆଚ୍ଛା କିନ୍ତୁ ଆଜିକା ପରିସ୍ଥିତିରେ ଆପଣମାନେ ସମସ୍ତେ ଦେଖୁଛନ୍ତି କେତେ ଛଟେଇ କର୍ମଚାରୀ ବସୁଛନ୍ତି ସାରା ଓଡ଼ିଶାରେ କେତେ ଛଟେଇ କର୍ମଚାରୀ ଅଛନ୍ତି ଆପଣ ମିଟର ରିଡର୍ କୁହନ୍ତୁ ବା ଆଉଟସୋର୍ସ କୁହନ୍ତୁ ବା ସମସ୍ତଙ୍କର ଅବସ୍ଥା ବର୍ତ୍ତମାନ କ'ଣ ସମସ୍ତେ ପୂଜାରେ ପୂଜା ମନାଉଥିଲା ବେଳେ ଆମେ ସମସ୍ତେ ଆଜି ନାଳ ନର୍ଦ୍ଦମା ପଟରେ ବସିଛୁ ଏଇଟା ଆପଣ ବିଚାର କରନ୍ତୁ ଆମର ବର୍ତ୍ତମାନ ଦରମା ନାହିଁ ଆମ ବାପା ମା' ଆମର ଯେଉଁ ଅବସ୍ଥା ବର୍ତ୍ତମାନ ବୁଢ଼ା ବୁଢ଼ୀ ଆମର ଯେଉଁ ଅବସ୍ଥା 45-45 ବର୍ଷ ଭିତରେ ଆମର ଯୋଗ୍ୟତା ନାହିଁ କିନ୍ତୁ ବର୍ତ୍ତମାନ ଆପଣଙ୍କର ବିଟେକ୍ ଏମ୍ଟେକ୍ ପିଲାଙ୍କୁ ଆଣିକି ଭର୍ତ୍ତି କରୁଛନ୍ତି ସେଇ ଆମକୁ ଯେତିକି ଟଙ୍କା ଦେଉଥିଲେ ତାର 3x-4x ଆପଣ ପଇସା ଦେଉଛନ୍ତି କେଉଁ ସେ ପଇସାଟା ଆସୁଛି କେଉଁ ସ୍ୱାର୍ଥରେ କାହା ସ୍ୱାର୍ଥରେ ଯେତେବେଳେ ଆପଣ କହୁଛନ୍ତି ଆଉ ତାଙ୍କୁ ଯେଉଁ ନିଯୁକ୍ତି କରୁଛନ୍ତି କେଉଁ କେତେଜଣ ଓଡ଼ିଆ ଲୋକ ଅଛନ୍ତି କେତେଜଣ ବାହାର ଲୋକ ଅଛନ୍ତି ଓଡ଼ିଆ ଲୋକଙ୍କୁ ମିଳୁନି ଓଡ଼ିଆ ଲୋକ କିଛି ଧାର୍ଯ୍ୟ ଦେବେ ମିଳୁନାହିଁ ସବୁବେଳେ ସମସ୍ତଙ୍କୁ ସେଇ ଖୁଣ୍ଟି ଚଡ଼ା କାମ ବର୍ତ୍ତମାନ କାମ କରି 13 ଜଣ କାମ ବ୍ୟତୀତ ଆଉ କିଛି ଓଡ଼ିଆ ଲୋକଙ୍କ ପାଇଁ ନାହିଁ ତାହା ପୁଣି କଣ୍ଟ୍ରାକ୍ଚୁଆଲ ଅଣ୍ଡରରେ ବାହାର କଣ୍ଟ୍ରାକ୍ଚୁଆଲ ଅଣ୍ଡରରେ ଓଡ଼ିଶାରେ ସେ କଣ୍ଟ୍ରାକ୍ଟର ନାହାନ୍ତି ଓଡ଼ିଶାରେ ସେ କଣ୍ଟ୍ରାକ୍ଟର ନାହାନ୍ତି ଆପଣଙ୍କର ଓଡ଼ିଶାର ପ୍ରତିବାଦ କଲେ ଛଟେଇର ଧର୍ମ ପ୍ରତିବାଦ କଲେ ଛଟେଇର ଧର୍ମ ଆପଣଙ୍କ ଦରମା ଦିଆଯିବନି ଆପଣ ଯେ ପୋଷ୍ଟର ଅଛନ୍ତି ଆପଣ ତଳ ପୋଷ୍ଟ ପେଲି ଦିଆହେଉଛି ଆପଣ ଯଦି ପ୍ରତିବାଦ କଲେ ନିଶ୍ଚିତ ମାତ୍ରାରେ ଆପଣ ଛଟେଇ ପାଇବେ ଏ ହେଉଛି ଆପଣଙ୍କର ଟାଟାର ମନମାନି କି ଆପଣଙ୍କର ଟାଟାର ମ୍ୟାନେଜମେଣ୍ଟର ମନମାନି ଆମେ ଜାଣିନାହୁଁ ଆମକୁ ଚାହୁଁଛୁ ନ୍ୟାୟ ଆମକୁ ମିଳିବା ଦରକାର ଆମ ସମସ୍ତ ଯେତିକି ଛଟେଇ କର୍ମଚାରୀ ତାର ପୁନର୍ନିଯୁକ୍ତି ପୁଣି ସ୍ଥାୟୀ ନିଯୁକ୍ତି ଆମର ଆବଶ୍ୟକତା ଅଛି ନିଶ୍ଚିତ ଭାବରେ ସ୍ଥାୟୀ ନିଯୁକ୍ତି ଦାବିରେ ଆପଣମାନେ ବସିଛନ୍ତି ପାଖାପାଖି 15 ଦିନ ହେଲାଣି ଆଜ୍ଞା ମୋର ଏଇ ମହାମଞ୍ଚ ମାଧ୍ୟମରେ ସରକାରକୁ ହେଉଛି ପ୍ରଶ୍ନ ଯେ ରିସେଣ୍ଟ ଆମର ମନ୍ତ୍ରୀ ମହୋଦୟ ପ୍ରତାପ ଜେନା ମହୋଦୟ ସେ ହେଉଛି ଡିକ୍ଲାରେସନ୍ ଦେଲେ ଯେ ଯେଉଁମାନେ ଯେଉଁ କର୍ମଚାରୀ ଯେଉଁ ଡିପାର୍ଟମେଣ୍ଟରେ ରହିଛନ୍ତି 6 ବର୍ଷ କାମ କଲା ପରେ ରେଗୁଲାଇଜ୍ କରିବେ କିନ୍ତୁ ଏଇ ମହାମଞ୍ଚରେ ଯେଉଁ ଭାଇମାନେ ଆଜି ଏଠାରେ ବସିଛନ୍ତି ସେମାନେ 15-20 ବର୍ଷ କାମ କଲା ପରେ ତାଙ୍କୁ କେବେ ରେଗୁଲାଇଜ୍ କରିବେ ଏଇଟା ମୋର ମହାମଞ୍ଚରେ ସରକାରଙ୍କୁ ପ୍ରଶ୍ନ ସ୍ଥାୟୀ କେବେ ହେବେ ଏ ପ୍ରଶ୍ନ ଆପଣ ସରକାରଙ୍କୁ ପଚାରୁଛନ୍ତି ଆଚ୍ଛା ଆଉ କିଏ କହିବା ପାଇଁ ଚାହୁଁଥିଲେ ଅସ୍ଥାୟୀ ଶ୍ରମିକ ହିସାବରେ ଯେଉଁ 20 ବର୍ଷ ଏଠି ମୁଁ ଖଟି ସାରିଲିଣି ଠିକାରେ ଯେତିକି ଶୋଷଣ ହେଇଛି ଏଥିରେ ଯଦି କିଛି ସତ ଅଛି ତାହେଲେ ଏହା ଯେ ରାଜ୍ୟ ସରକାର ଆଉ ଟାଟା ପାୱାରର ମଧୁଚନ୍ଦ୍ରିକାରେ ଆମ ଭଳିଆ ଅସ୍ଥାୟୀ ଶ୍ରମିକ ଶୋଷଣ ହେଉଛି ମଧୁଚନ୍ଦ୍ରିକା ସରକାର ଆଉ ଟାଟା ଭିତରେ ଆଜ୍ଞା ଏଇ କଥାଟା ଏଇଥିପାଇଁ କହୁଛି ଏଇ ଅଳ୍ପ ଦିନରେ ଯେତେବେଳେ ଟାଟା ଆସିକି ପଶିଲା ସେତେବେଳେ ସୁଭାଷ ସିଂ ମହୋଦୟ ସୋସିଆଲ ମିଡିଆରେ କହିଥିଲେ ଉତ୍ତମ ସେବା ଦିଆ ହେବ ଏବଂ ଅସ୍ଥାୟୀ କର୍ମଚାରୀଙ୍କର ସ୍ଥାୟୀ ନିଯୁକ୍ତି ହେବ କେହି ଛଟେଇ ହେବେ ନାହିଁ କେହି ଛଟେଇ ହେବେ ନାହିଁ
ତାପରେ ଆଉ ଅଳ୍ପ କିଛି ଦିନ ଆଗରୁ ବାଚସ୍ପତି ମହୋଦୟ କହିଲେ ଯେ ସବୁ ଅସ୍ଥାୟୀ ଶ୍ରମିକଙ୍କୁ ସିଧାସଳଖ ଦରମା ତାଙ୍କ ଆକାଉଣ୍ଟକୁ ଦିଆହେବ ଏବଂ ଏ ଦୁଇ ଦିନ ଆଗରୁ ଷ୍ଟାଣ୍ଡିଂ ବୋର୍ଡ କମିଟିରେ ଏହା କରାଗଲା ଯେ ସବୁ ଠିକା କର୍ମଚାରୀ ସ୍ଥାୟୀ ନିଯୁକ୍ତି ପାଇବେ କିନ୍ତୁ କୌଣସି ଦାବି ଯାହା ଆପଣଙ୍କର ଥିଲା କିଛି ପୂରଣ ହେଲା ପ୍ରକୃତରେ ମୁଁ ଏହା ଅନୁଭବ କଲି ଏଇଟା ଗୋଟେ ବିଧିବଦ୍ଧ ପଲିସି ଆସନ୍ତା ପଞ୍ଚାୟତ ଇଲେକ୍ସନ୍ ପାଇଁ ଆଜ୍ଞା କାରଣ 20 ବର୍ଷ ଭିତରେ 2013ରେ ସେମ୍ ରିଜୋଲ୍ୟୁସନ୍ ପାସ୍ ହେଇଥିଲା ସମସ୍ତ ଅସ୍ଥାୟୀ କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ହେବ ଏଥର ସେମ୍ ରିଜୋଲ୍ୟୁସନ୍ ପାସ୍ ହେଲା କେବଳ ନାଁଟା ଚେଞ୍ଜ ହେଇଗଲା କ'ଣ ଇନିସିଆଲ୍ ଆପ୍ରେଣ୍ଟିସ୍ କିନ୍ତୁ 2013ରୁ ସଂଘର୍ଷ କରିକରି 2018ରେ ଯେତେବେଳେ ଆମେ CMD ହେମନ୍ତ ଶର୍ମାଙ୍କ ପାଖରେ ବସିକି ଲିଖିତ ହିସାବରେ ଆଣିଲୁ ଫେଜ୍ ମ୍ୟାନର୍ରେ 200 ପିଲା ଆମେ ରେଗୁଲାର ହେବୁ 2018ରୁ 2021 ପର୍ଯ୍ୟନ୍ତ ଆଜ୍ଞା 2 ପିଲା ରେଗୁଲାର ହେଇନାହାନ୍ତି ଆଜ୍ଞା ତାପରେ ବି ଟାଟା ପାୱାରର ଆଉ ଗୋଟେ ମନ ପଲିସି କ'ଣ ହେଲା ସିଏ କଲା କ'ଣ ଆଉଟସୋର୍ସ ମଡାଲିଟିଟା ଗ୍ରାଉଣ୍ଡ ବେସ୍ କଲା ସି ଗ୍ରୁପ୍ ଡି ଗ୍ରୁପ୍କୁ କଲା ମାନେ ଆଉଟସୋର୍ସରେ ଯେଉଁମାନେ ଖଟୁଛନ୍ତି ସେମାନେ ଅଲୱେଜ୍ ଷ୍ଟେଇନ୍ ମଡାଲିଟି ବେସ୍ ସେମିତି ଖଟୁଥିବେ ଏକ୍ଜିକ୍ୟୁଟିଭ୍ ସିଏ ରିକ୍ରୁଟମେଣ୍ଟ କଲା 264 ଯେଉଁଟା ମଡାଲିଟି ବେସ୍ରେ ହେଲାନି ଯଦି ତୁମ ଟୋଟାଲ୍ ପ୍ରୋଜେକ୍ଟଟା ମଡାଲିଟି ବେସ୍ରେ ଅଛି ଦେନ୍ ହ୍ୱାଇ ସୁଡ୍ ନଟ୍ ଅଲ୍ ଏକ୍ଜିକ୍ୟୁଟିଭ୍ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ କଥା କହୁଛନ୍ତି କିନ୍ତୁ ଉତ୍ତର ଦେବା ପାଇଁ ତ ସରକାରୀ ଦଳର କେହି ଏଠି ନାହାନ୍ତି ଯେଉଁ ପ୍ରଶ୍ନ ଉତ୍ତର ଦେଇପାରିବେ ନାହିଁ ଖସି ସେଇଥିପାଇଁ ଆସୁନାହାନ୍ତି ଆମେ ମଧ୍ୟ ସେୟା ଭାବୁଛୁ ଯେ ଏଠି ସରକାରୀ ଦଳର ଆମେ ଯାହାକୁ ଡାକିଥିଲୁ ରେମୁଣାର ପୂର୍ବତନ ବିଧାୟକ ବୋଧ ହୁଏ ତାଙ୍କ ପାଖରେ ଉତ୍ତର ନାହିଁ ସେଇଥିପାଇଁ ସରକାରୀ ଦଳର କେହି ଏଠି ଉପସ୍ଥିତ ରହିଲେ ନାହିଁ ଆଉ କିଏ କହିବେ ଆପଣଙ୍କ ଭିତରୁ ଯେଉଁମାନେ ପଛରେ ବସିଛନ୍ତି କେହି କହିନାହାନ୍ତି ହଁ ଆପଣ କୁହନ୍ତୁ ଯେ ପ୍ରକୃତରେ ଯେଉଁ ଦାବି ଆପଣଙ୍କର ଅଛି ଦାବି ପ୍ରତି ଜାଣିଶୁଣିକି କର୍ଣ୍ଣପାତ କରୁନାହାନ୍ତି ନା ଆଉ କିଛି ଉଦ୍ଦେଶ୍ୟ ଅଛି ଦୀର୍ଘ 15 ବର୍ଷ ହେଲା ବଡ଼ ବାଟେରୀ କୁହନ୍ତୁ ଦୀର୍ଘ 15 ବର୍ଷ ହେଲା ଆମେ ଠିକା କର୍ମଚାରୀ କାମ କରି ଆସୁଛୁ ବିଭିନ୍ନ ବାତ୍ୟା ସମୟରେ କୋଭିଡ୍ ସମୟରେ ଏବଂ ସମସ୍ତଙ୍କୁ ଆମେ ସାହାଯ୍ୟ କରିଛୁ ଏବଂ ହସ୍ପିଟାଲରେ କୋଭିଡ୍ ଟାଇମ୍ରେ ବି ସମସ୍ତେ ନିରବ ଥିଲାବେଳେ ଆମେ ହସ୍ପିଟାଲରୁ ଲାଇନ୍ ଦେଇଛୁ ବା ଲାଇନ୍ ସବୁବେଳେ ଚେଷ୍ଟା କରିଛୁ ଭଲ ରଖିବା ପାଇଁ କିନ୍ତୁ ଆମେ ଆଶା କରିଥିଲୁ ଯେ ଟାଟା କମ୍ପାନୀ ଗୋଟେ ଭଲ କମ୍ପାନୀ ଆସୁଛି ଆଗକୁ ଆମର ଭବିଷ୍ୟତ ଗଢ଼ିବ ଆମର ପିଲା ଛୁଆକୁ ମଣିଷ କରିବା ବାପାମାନଙ୍କୁ ମାଆ ବାପାଙ୍କର ମାନେ ଔଷଧ କିଣି ଆଣିକି ଭଲ ପରିବାର ରଖିକି ଖର୍ଚ୍ଚ କରିକି ଆମେ ଭଲରେ ରହିବା ଏଇ ଆଶା ନେଇକି ଆମେ ଜୀବନକୁ ପ୍ରାଣ କରି କାମ କରିଥିଲୁ କିନ୍ତୁ 12 ବର୍ଷ କି 15 ବର୍ଷ ଏମିତି ଅସ୍ଥାୟୀ ଭାବରେ କାମ କରୁଥିଲୁ କିନ୍ତୁ ସ୍ଥାୟୀ କଥା ଦେଇକି କଥା ରଖିଲେ ନାହିଁ ଆଗକୁ ଆମେ ଆଶା ଦେଇଥିଲେ ଯେ ଆମକୁ ନିଶ୍ଚୟ ନିଶ୍ଚିତ ଭାବରେ ଟାଟା କମ୍ପାନୀ ସମସ୍ୟା ପ୍ରାୟ ସବୁ କର୍ମଚାରୀଙ୍କର ଅଛି 10 ବର୍ଷରୁ ଅଧିକ ଅନେକ ଲୋକ କାମ କରିଛନ୍ତି ଯେଉଁମାନଙ୍କୁ ସ୍ଥାୟୀ କରିବା ପାଇଁ କଥା ଦେଇକି କଥା ରଖିଲେ ନାହିଁ କିନ୍ତୁ ଦୁଃଖର ବିଷୟ ଯେ ଆମର ଆଉ କିଏ କହିବେ ଉପଭୋକ୍ତା ସଂଘ ତରଫରୁ ଏଇ ଯେଉଁ ବିଜୁଳି କଥା କୁହାଯାଉଛି ଯେ ଏବେ 1996ରେ ଯେତିକି ଉପଭୋକ୍ତା ଥିଲେ ଏବେ ତ ଉପଭୋକ୍ତା ବଢ଼ିକି ପାଖାପାଖି 92 ଲକ୍ଷ ହେଲେଣି ଏବେ ଲାଇନ୍ ଆଉ ସବଷ୍ଟେସନ୍ ସଂଖ୍ୟା ମଧ୍ୟ 200 ଗୁଣ ବଢ଼ିଛି ଆଉ ବିଜୁଳି ସରକାର ବିକୁଛନ୍ତି 3.21 କିଣୁଛନ୍ତି ବାହାର ରାଜ୍ୟ 3.81 ଏଇଠି ଆପଣ ଦେଖିବେ ଗୁରୁତ୍ୱପୂର୍ଣ୍ଣ କଥା ମାନେ ବିକିଲେ 3.21 କିଣିଲେ 3.81 ଏବଂ କାହା ସ୍ୱାର୍ଥରେ ଅଧିକା ପଇସାରେ କିଣିଲେ କମ୍ ପଇସାରେ ବିକିଲେ ତା ଉତ୍ତର କେହି ଦେଉନାହାନ୍ତି ଏବଂ ବର୍ତ୍ତମାନ ଯେଉଁ ଆପଣ ମୂଳରୁ କହୁଥିଲେ ଅଘୋଷିତ ବିଦ୍ୟୁତ୍ କାଟ ହେଉଛି ଏଇ ଯେଉଁ ହିସାବଟା ଯେ ଉପଭୋକ୍ତାଙ୍କ ମୁଣ୍ଡରେ ଗୋଟେ ପ୍ରକାର ଚଡ଼କ ପଡ଼ିଛି ଏଥିପାଇଁ କାହାକୁ ଆପଣ ଦାୟୀ କରିବେ ଭାଇ ଦେଖନ୍ତୁ ଗୋଟେ ଜିନିଷ ହେଉଛି ମଧ୍ୟବିତ୍ତ ଶୋଷଣ ହେଉଛନ୍ତି ଯେଉଁମାନଙ୍କୁ ଫ୍ରି ବିଜୁଳି ଦେବା କଥା ସେଥିରେ ଏମାନେ ସ୍ୱର ଉତ୍ତୋଳନ କରିବେ ନାହିଁ ଚୁଙ୍ଗୁଡ଼ି ଚାଷୀ ଯାହାକୁ ସରକାର ଦେଉଛନ୍ତି ସବସିଡ଼ିରେ ବିଜୁଳି ସେମାନେ ଚଢ଼ଉ କରିବେ ନାହିଁ ଏ ବିଷୟରେ କିଛି ଅଭିଯୋଗ କରିବେ ନାହିଁ ଆମ ଭଳିଆ ମଧ୍ୟବିତ୍ତ ଯେଉଁମାନେ ସେମାନେ ଶୋଷଣ ହେଉଛୁ ନା ଆମେ ଆଗକୁ ଯାଇପାରୁଛୁ ନା ପଛକୁ ଯାଇପାରୁଛୁ ମୋର 2 ପ୍ରମୁଖ ରାଜନୈତିକ ଦଳର ବସୁଛନ୍ତି କର୍ମୀ ଜଣେ ପୂର୍ବତନ ବିଧାୟକ ଜଣେ ଜିଲ୍ଲା ସଭାପତି ତାଙ୍କୁ ଅନୁରୋଧ ଯଦି ଏଇ 2 ଦଳ ଏକଜୁଟ୍ ହେଇଯାଇଛି ଟାଟା ଆଉ ପାୱାର ବିଷୟରେ ଲଢ଼ିବେ ତାହେଲେ ନିଶ୍ଚୟ ଏଇଟା ସକ୍ସେସ୍ ହେବ କାରଣ ସାଧାରଣ ଜନତା କେବେ ଏଥିରେ କିଛି କରିପାରିବେନି ତାଙ୍କର ବିରୋଧୀକୁ ଆପଣ ଆହ୍ୱାନ କରୁଛନ୍ତି ବିରୋଧୀ 2 ବିରୋଧୀ ଆଉ ଏଇ ବିରୋଧୀ ଦଳ ଯେଉଁ ବସିଛନ୍ତି ଜଣେ ଯାକ ଏମାନେ ନ୍ୟାସନାଲାଇଜ୍ ପାର୍ଟି ଏମାନେ ଆପଣଙ୍କର ଲୋକାଲ ପାର୍ଟି ନୁହନ୍ତି ତ ସେମାନେ ଯଦି 2 ମିଶିକି ଯଦି ସରତଳ କରିବେ ଜେନେରାଲ ପବ୍ଲିକଙ୍କ ପାଇଁ ନିମ୍ନ ମଧ୍ୟବିତ୍ତ ପାଇଁ ତାହେଲେ ନିଶ୍ଚୟ କହୁଥିଲେ ଜନ ଆନ୍ଦୋଳନ ଦରକାର ଏବେ ଉପଭୋକ୍ତା ସଂଘ ମଧ୍ୟ କହୁଛି ଯେ ଆପଣ ମଧ୍ୟ ଏକାଠି ହେବା ଦରକାର ବିଜେପି ସହିତ ଜନ ଆନ୍ଦୋଳନ ପାଇଁ ରାଜନୈତିକ ପ୍ରକ୍ରିୟା ଯେତେ ଜରୁରୀ ଜନମାନଙ୍କ ଭିତରେ ସଚେତନତା ମଧ୍ୟ ସେତିକି ଜରୁରୀ ମୁଁ ସେଇଥିପାଇଁ ଏଠି ଯେଉଁ ଭାଇମାନେ ବସିଛନ୍ତି ମୂଳରୁ କହିଛି ଯେ ଆମେ ଯେଉଁ ଲୋକମାନେ ମୁଁ ବର୍ତ୍ତମାନ ରାଜନୀତିରୁ ବାହାରେ ଚିନ୍ତା କରିବି ମୁଁ ସେତିକ ସମ୍ବେଦନଶୀଳ ନୁହେଁ ସମାଜ ପ୍ରତି ଯେଉଁଥିପାଇଁ କି ସରକାର ମାନେ ଏକ୍ସପ୍ଲୋଏଟ୍ କରୁଛନ୍ତି ଏଠି ବି ହେଉଛି ଉପରେ ବି ହେଉଛି ଆଜି ଏଠି ଆପଣମାନେ ଟାଟା ଏଇଟା ବିକିଦେଲା କହୁଛନ୍ତି ସେଠି ଏୟାର ଇଣ୍ଡିଆ ବିକିଗଲାଣି ଟାଟାକୁ ଚାଲିଛି ଅଲ୍ ଆର୍ ଫର୍ ସେଲ୍ ଯେଉଁମାନେ 60 ବର୍ଷରେ କଂଗ୍ରେସ କିଛି କରିନାହିଁ ବୋଲି କହୁଥିଲେ
ସେଇମାନେ ବର୍ତ୍ତମାନ ଦେଖନ୍ତୁ ଷାଠିଏ ବର୍ଷରେ କଂଗ୍ରେସ ଯାହା କରୁଥିଲା ବର୍ତ୍ତମାନ ଗୋଟେ ଗୋଟେ ବିକ୍ରି ହେଉଛି। ଆଚ୍ଛା, ତାର ଉଦାହରଣ ଟାଟାକୁ ଇଲେକ୍ଟ୍ରିସିଟି ବିକ୍ରି ହେଉଛି, ଯେଉଁ କହୁଥିଲେ 1900 ଆରମ୍ଭ ହୋଇଥିଲା ଇଲେକ୍ଟ୍ରିସିଟି, ସେତେବେଳେ କିଏ ଆରମ୍ଭ କରିଥିଲା? କଂଗ୍ରେସ ତ ଆରମ୍ଭ କରିଥିଲା। କଂଗ୍ରେସ ସରକାର ସମୟରେ କେତେବେଳେ ପ୍ରାଇଭେଟାଇଜେସନ ଦିଆହେଇଥିଲା? ଆଜି ଆପଣମାନେ ଦେଖୁଛନ୍ତି ଏମାନଙ୍କର, ମୁଁ ଗାଡ଼ି କଥା କହୁଥିଲି, ବାଲେଶ୍ୱରରେ ସବୁ ଭଲ ଭଲ ହୋଟେଲରେ ସବୁ ଏସି ରୁମ୍ ୟାଙ୍କ ନାଁରେ ସବୁ, ସେ ପଇସା ଆସୁଛି କିଆଡ଼ୁ? ଆମରି ପିଠରୁ ଯାଉଛି, ସାଧାରଣ ଉପଭୋକ୍ତା ପିଠରୁ ଯାଉଛି। ବିରୋଧୀ ଏକଜୁଟ ହେବା ଦରକାର। ତ ବିରୋଧୀ ଏକଜୁଟ ହେବା ସହିତ ବିରୋଧୀଙ୍କୁ ଛାଡ଼ିକି ଯେଉଁ ବିରୋଧୀ ଏକଜୁଟ ହେଉନାହାନ୍ତି ସେ ବିରୋଧୀଙ୍କ ସମର୍ଥକମାନେ ଏକଜୁଟ ହେଇଯିବା ଦରକାର। ମୁଁ ସେଇଥିପାଇଁ କହିଥିଲି ଗୋଟେ ଜନ ଆନ୍ଦୋଳନ ଆବଶ୍ୟକ। ଗୋବିନ୍ଦ ବାବୁ, ଆପଣ ଏକଜୁଟ ହେବେ? ନିଶ୍ଚିତ, ଯେଉଁମାନେ ଖାଉଟିଙ୍କର ସ୍ୱାର୍ଥ ପାଇଁ ଆମେ ଏକଜୁଟ ହେବା ଦରକାର, କାରଣ ଏ ସରକାରର ଯେଉଁ ମନ୍ମୁଖୀ କାର୍ଯ୍ୟକ୍ରମ ହେଉଛି, ଯେମିତି ଟାଟା ପାୱାରକୁ ବିଗ୍ରେଇଛନ୍ତି, ସେତେବେଳେ କେଉଁ କେଉଁ କହିପାରିଲିଣି, ଯେଉଁ ଆଉଟସୋର୍ସର ଯେମିତି ପିଲାମାନଙ୍କୁ ରଖାଯାଉଛି, ଯେଉଁ ଏକଜୁଟ ଯେଉଁ ମ୍ୟାନେଜମେଣ୍ଟ କରିବାର ଅଫିସରମାନେ ଅଛନ୍ତି ତାଙ୍କୁ କାହିଁକି ଆଉଟସୋର୍ସର ନ ରଖାଯିବ? କାହିଁକି ନ ରଖାଯିବ? ଇଏ ଗୋଟେ ପଟେ ପିଲାମାନଙ୍କୁ ଯେଉଁ ୟାଙ୍କ ଭିତରେ ଯେଉଁ ଏଠିକାର ଲୋକାଲ ପିଲାମାନଙ୍କୁ ଆପଣ ଆଉଟସୋର୍ସ ରଖିଦେବେ, ଯେଉଁ ନନ ଓଡ଼ିଆ ହେବାରେ ଯେଉଁମାନେ ବାହାରୁ ଆସିଲେ ସେମାନଙ୍କୁ ରଖିବେ? କାହିଁକି ଏଠି ଆମ ଯେଉଁମାନେ କଣ୍ଟ୍ରାକ୍ଟର ଅଛନ୍ତି ଏମାନେ କେଉଁ ଗୁଣରୁ କମ୍ କି? ଯେଉଁ କଣ୍ଟ୍ରାକ୍ଟରମାନେ ଦୀର୍ଘ ଦିନ ଧରିକି ଯେତେ ବାତ୍ୟା ବନ୍ୟା ଯାହା ବି ଆସେ ଏଇମାନେ ଏଇଠିକା ଲୋକାଲ କଣ୍ଟ୍ରାକ୍ଟର ହିଁ ତା'ର ମୁକାବିଲା କରିଥାଏ। ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ମହାପଞ୍ଚାୟତରେ ଆଜି ଯେଉଁମାନେ ଏଠି ନିଶାବ କଲେ ଅସ୍ଥାୟୀ ଏବଂ ଠିକା କର୍ମଚାରୀମାନେ, ସେମାନଙ୍କର ସମସ୍ତଙ୍କର ଗୋଟିଏ ଦାବି, ଯେଉଁମାନେ ଅସ୍ଥାୟୀ ଏବଂ ଠିକା ଭାବରେ 10 ବର୍ଷ 12 ବର୍ଷ 15 ବର୍ଷ ହେବ କାମ କରୁଛନ୍ତି ସେମାନଙ୍କୁ ସ୍ଥାୟୀ କରାଯାଉ। ଏବଂ ଦ୍ୱିତୀୟ କଥା ହେଉଛି, କେବଳ ବାଲେଶ୍ୱର ନୁହେଁ, ବ୍ରହ୍ମପୁରରେ ମଧ୍ୟ 80 ଦିନରୁ ଅଧିକ ଦିନ ଧରିକି ଆନ୍ଦୋଳନ ଚାଲିଛି ଏବଂ ସେମାନଙ୍କର ଆନ୍ଦୋଳନକୁ ଦାବିକୁ କର୍ଣ୍ଣପାତ କରୁନାହାନ୍ତି ନା ରାଜ୍ୟ ସରକାର ନା ଟାଟା ପାୱାର। ଏବେ ପ୍ରଶ୍ନ ଯେ ଯେହେତୁ ଶାସକ ଦଳ ପକ୍ଷରୁ କେହି ଏଠି ସ୍ପଷ୍ଟୀକରଣ ଦେବା ପାଇଁ ଉପସ୍ଥିତ ନଥିଲେ, କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ସୁବାସ ସିଂ ଯେଉଁମାନେ ପ୍ରତିଶ୍ରୁତି ଦେଇଥିଲେ ଏମାନଙ୍କୁ ଯେ ଏମାନଙ୍କର ଦାବି ପୂରଣ ହେବ, କେହି ଛଟେଇ ହେବେ ନାହିଁ, ଯେଉଁମାନେ ଅସ୍ଥାୟୀ ଅଛନ୍ତି ସେମାନଙ୍କୁ ପର୍ଯ୍ୟାୟ ଭିତରେ ପର୍ଯ୍ୟାୟ କ୍ରମେ ସେମାନଙ୍କୁ ସ୍ଥାୟୀ କରାଯିବ, କେବେ କରାଯିବ ସେମାନଙ୍କୁ ସ୍ଥାୟୀ, ଏ ପ୍ରଶ୍ନ ସେମାନେ ପଚାରୁଛନ୍ତି। ସମୟ ସରିଛି, ମହାପଞ୍ଚାୟତକୁ ଏଇଠି ରଖିବା। ନମସ୍କାର।